ଆମ ଜାଣିନି ସେମାନେ କିପରି ଭାବରେ ଏତେ ସୁନ୍ଦର ମ୍ୟୁଜିକ୍ ବନେଇ ପାରୁଛନ୍ତି ଆପଣମାନେ ସମସ୍ତେ ଆନନ୍ଦିତ ହେଲେ ନା ଆଜି ଆମେ ଜହନ ଲିଖିତ ସୁସମାଚାର ଛଅ ପର୍ବରୁ ଈଶ୍ୱରଙ୍କ ବାକ୍ୟ ପଢ଼ିବା ମୁଁ ଆପଣମାନଙ୍କ ନିମନ୍ତେ ଜହନ ଲିଖିତ ସୁସମାଚାର ଇଂଲିଶ ଆସୁନାହିଁ ପୁଣି ହଁ ପାଶ୍ଚ ଏଥାରେ ଯୀଶୁ ଗାଲେ ସମୁଦ୍ର ଅର୍ଥାତ୍ ତିବରିଆ ସମୁଦ୍ର ଆର ପାରିକି ଗଲେ ଆଉ ସେ ରୋଗୀମାନଙ୍କ ପ୍ରତି ଯେ ଯେ ଆଶ୍ଚର୍ଯ୍ୟକର୍ମ କରୁଥିଲେ ସେହିସବୁ ଦେଖି ବହୁ ସଂଖ୍ୟକ ଲୋକ ତାହାଙ୍କ ପଶ୍ଚାତ୍ଗମନ କରିବାକୁ ଲାଗିଲେ ସେତେବେଳେ ଜିହୁଦୀମାନଙ୍କର ନିସ୍ତାର ପର୍ବ ନିକଟବର୍ତ୍ତୀ ଥିଲା ପୁଣି ଯୀଶୁ ଦୃଷ୍ଟିପାତ କରି ବହୁ ସଂଖ୍ୟକ ଲୋକକୁ ଆପଣା ନିକଟକୁ ଆସୁଥିବା ଦେଖି ଫିଲିପଙ୍କୁ କହିଲେ ଏମାନଙ୍କ ଭୋଜନ ନିମନ୍ତେ ଆମ୍ଭେମାନେ କେଉଁଠାରୁ ରୁଟି କିଣିବା କିନ୍ତୁ ସେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ କାରଣ ସେ କ'ଣ କରିବାକୁ ଯାଉଅଛନ୍ତି ତାହା ସେ ନିଜେ ଜାଣିଥିଲେ ଫିଲିପ ତାହାଙ୍କୁ ଉତ୍ତର ଦେଲେ ପ୍ରତ୍ୟେକ ଜଣ ଟିକିଏ ପାଇବା ପାଇଁ ଏମାନଙ୍କ ନିମନ୍ତେ ଶହେ ଟଙ୍କାର ରୁଟି ଯଥେଷ୍ଟ ନୁହେଁ ସିମନ୍ ପିତରଙ୍କ ଭ୍ରାତା ଆନ୍ଦ୍ରିୟ ନାମକ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ ଏଠାରେ ଜଣେ ବାଳକ ଅଛି ତା ପାଖରେ ଜବର ପାଞ୍ଚଟି ରୁଟି ଓ ଦୁଇଟି ଭଜା ମାଛ ଅଛି କିନ୍ତୁ ଏତେ ଲୋକଙ୍କ ପାଇଁ ତାହା କ'ଣ ହେବ ଯୀଶୁ କହିଲେ ଲୋକମାନଙ୍କୁ ବସାଅ ସେ ସ୍ଥାନରେ ବହୁତ ଘାସ ଥିଲା ତେଣୁ ସଂଖ୍ୟକର ପ୍ରାୟ ପାଞ୍ଚ ହଜାର ପୁରୁଷ ବସିଲେ ସେଥିରେ ଯିଶୁ ସେଇ ରୁଟି ଘେନି ଧନ୍ୟବାଦ ଦେଇ ବସିଥିବା ଲୋକମାନଙ୍କୁ ତାହା ବାଣ୍ଟିଦେଲେ ସେହି ପ୍ରକାରେ ମାଛ ମଧ୍ୟ ବାଣ୍ଟିଦେଲେ ସେମାନେ ଯେତେ ଚାହିଁଲେ ସେତେ ଦେଲେ ଆଉ ସେମାନେ ପରିତୃପ୍ତ ହୁଅନ୍ତେ ସେ ଆପଣ ଶିଷ୍ୟମାନଙ୍କୁ କହିଲେ ଯେପରି କିଛି ନଷ୍ଟ ନ ହୁଏ ଏଥି ନିମନ୍ତେ ବଳିଥିବା ଭଙ୍ଗା ଖଣ୍ଡଗୁଡ଼ାକ ଏକାଠି କର ଆଉ ଆମମାନଙ୍କର ମଣ୍ଡଳୀ ମୋର ଚର୍ଚ୍ଚ କୋରିଆରେ ଅଛି ଆଉ ସେଥିପାଇଁ ସୋଲ ସହରର ମଝିରେ ବହୁତ ବଡ଼ ନଦୀ ବହୁଛି ଆଉ ବହୁତ ପୂର୍ବରୁ କେବଳ ଉତ୍ତର ଦିଗ ସାଇଡ଼୍ରେ କେବଳ ଘରଗୁଡ଼ାକ ଥିଲା ନଦୀର କିନ୍ତୁ ଏ ଦିନମାନଙ୍କରେ ନଦୀର ଦକ୍ଷିଣ ଅଞ୍ଚଳରେ ବହୁତ ଘରଯାକ ଏବଂ ବିଲ୍ଡିଂ ଯାକ ତିଆରି ହୋଇଗଲାଣି ଆଉ ଆମମାନଙ୍କର ମଣ୍ଡଳୀ ନିମନ୍ତେ ଆମମାନେ ଜାଗାକୁ କିଣୁଥିଲୁ କନଷ୍ଟ୍ରକ୍ସନ୍ ନିୟମ ଅନୁସାରେ ଯେହେତୁ ଆମମାନେ ପ୍ରକୃତି ମଧ୍ୟରେ ଆମମାନଙ୍କ ବିଲ୍ଡିଂ ତିଆରି କରିବାର ଥିଲା ସେଥିପାଇଁ ସେମାନେ ଆମମାନଙ୍କୁ ପରମିସନ୍ ଦେଉନଥିଲେ ତିଆରି କରିବା ପାଇଁ ସେଥିପାଇଁ ଆମମାନଙ୍କର ବିଲ୍ଡିଂକୁ ଆମମାନେ ବେସମେଣ୍ଟରେ ତିନି ମହଲା ବିଲ୍ଡିଂ ଆମମାନଙ୍କୁ ତିଆରି କରିବାର ଥିଲା ଭିତରେ এই প্রকার ভাবে বেসমেট টু আকর চর্চর মন্ডলীর অ সেই স্থানের আমাদের অনেক লোক মানুষ সুসমাচার প্রচার করিয়া নিমন্তে আমাদের জমা করুছু বা লোক যেত জণক পরে জণ যেত দেখে আমরা মন্ডলী গৃহরে বনেবা বনেলাপরে বসিবার অতি আশ্চর্য হোছি ଆଉ ମୁଁ ଯେତେବେଳେ ସମସ୍ତଙ୍କୁ ଦେଖେ ମଣ୍ଡଳୀ ଗୃହରେ ବସିଥିବା ସେମାନଙ୍କର ଚେହେରାକୁ ଦେଖିକି ଯେତେବେଳେ ମୁଁ ଜଣକ ପରେ ଜଣେ ଜଣକ ପରେ ଜଣକ ବିଷୟରେ ଯେତେବେଳେ ମୁଁ ଦେଖିକି ଚିନ୍ତା କରେ ମୁଁ ବହୁତ ଧନ୍ୟବାଦୀ ହୁଏ ସେମାନଙ୍କ ମଧ୍ୟରୁ ଆମମାନଙ୍କର ମଣ୍ଡଳୀରେ ଜଣେ ଭଉଣୀ ଆସୁଥିଲେ ଯିଏକି ବହୁତ ଦିନ ହିଁ ନଥିଲା ଆସିକି କିନ୍ତୁ ମୁଁ ଜାଣିନି ଯଦି ମୁଁ ଏଇଟା କହିଲେ ବେଶି ଖରାପ ହେବ ନା କ'ଣ କିନ୍ତୁ ତାଙ୍କର ସାଇଜ୍ ହେଉଛି ଏତେ ବଡ଼ ସାଇଜ୍ ଥିଲା ତାଙ୍କର ତ ଏତେ ବଡ଼ ତାଙ୍କର ଦେହ आत्रीलो आम मान मंडली आसला प्राय गोटे क्षमा पाइले हृदय मध्य पुनर्जन्म पाइले आ दिने जे प्रकार मंडली गृह मध्य चलिकी से चित्कार कले पास्टर पास्टर कहीकिछ दौड़की आसिले आ मुझे कथक जत्न सहकारी शुणी ଆଉ ସେ ଆର୍କିଟେକ୍ଚର୍ ଇଞ୍ଜିନିୟରିଂ ସ୍କୁଲ୍ରୁ ସେ ନିଜର ଡିଗ୍ରୀ ପାଇଥିଲେ ଆଉ ସେ ତାଙ୍କେ ଆର୍କିଟେକ୍ଚର୍ ଲାଇସେନ୍ସ ମଧ୍ୟ ସେ ପାଇଥିଲେ ଆଉ ଏ ପ୍ରକାର ଭାବରେ ସେ କାମ କରିବାକୁ ଆରମ୍ଭ କଲେ ଆଉ ସେ ସ୍ତ୍ରୀଲୋକଙ୍କର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା ସେ ମରିବା ପୂର୍ବରୁ

ଆଉ କନଷ୍ଟ୍ରକ୍ସନ୍ ବିଷୟରେ ଅଧିକ ଶିକ୍ଷା କରିବା ନିମନ୍ତେ ସେ ଆର୍କିଟେକ୍ଚର୍ ସ୍କୁଲକୁ ଆଉଥରେ ଜଏନ୍ କଲେ କିନ୍ତୁ ତାଙ୍କ ଜୀବନରେ ଦିନେ ବହୁତ ଦୟନୀୟ ଏବଂ ବହୁତ ଦୁଃଖ ବିଷୟ ଘଟିଗଲା ଆଉ ସେ ଜାଗାରେ ଆଠ ମହଲା ବିଲ୍ଡିଂ ଥିଲା ଆଉ କନଷ୍ଟ୍ରକ୍ସନର ଲୋକମାନେ କାମ ଶେଷ କରିସାରିଲା ପରେ ସନ୍ଧ୍ୟା ଛଅଟା ବେଳକୁ ଯେତେବେଳେ ସମସ୍ତ କାମକୁ ଶେଷ କରିକି କର୍ମଚାରୀମାନେ ଆଉ ସମସ୍ତେ ନିଜ ଘରକୁ ଯେତେବେଳେ ଫେରନ୍ତି ତ ତାଙ୍କର କାମ କ'ଣ ଥିଲା ସମସ୍ତେ ଘରକୁ ଫେରିଲା ପରେ ସେ ଯାଇକି ସମସ୍ତ ଫ୍ଲୋରରେ ସେ ଚେକ୍ କରିବେ କାମ କେତେ ହେଇଛି ତ ସେ ସେ ବିଲ୍ଡିଂରେ କେବଳ ଦୁଇ ଜଣ ଥିଲେ ସେ ଥିଲେ ଆଉ ତାଙ୍କର ସୁପରଭାଇଜର ଥିଲେ ଏମାନେ ଦୁଇଜଣ ଯାଇକି ଆଠ ମହଲା ଉପରୁ ତଳେ ପର୍ଯ୍ୟନ୍ତ ସମସ୍ତ ବିଲ୍ଡିଂକୁ ସେମାନେ ଚେକ୍ କରୁଥିଲେ से बिल्डिंग आिल्डिंगे कहीं मैं नईज छड़ा सुपरवाइजर जे आपरवाइजर से थे सी पछपटूर आसिक जोर से की धरी एते स्त्रीलोक थिला से पुरुषर आउ आई प्रकार भाव बलात्कार कले बहुत कष्ट से प्रकृति रे बहुत करा गला मो प्रति से

ସେ କେବେ ମଧ୍ୟ ଆଶା କରିନଥିଲେ ଯେ ସେ ଗର୍ଭବତୀ ହୋଇଯିବେ କିନ୍ତୁ ତାଙ୍କ ଦେହ ଶରୀର ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା ଆଉ ତାଙ୍କର ପିରିଅଡ଼ ହେଲା ନାହିଁ ଆଉ ସେ ଜାଣିଲେନି ତାଙ୍କ ଶରୀରରେ କ'ଣ ଘଟୁଛି କିନ୍ତୁ ଯେତେବେଳେ ସେ ପ୍ରେଗନେନ୍ସି ଟେଷ୍ଟ କଲେ ଆଉ ଜଣାପଡ଼ିଲା ଯେ ସେ ଗର୍ଭବତୀ ହୋଇଯାଇଛନ୍ତି ଆଉ ସେ ପୁରା ଚମ୍କିଗଲେ ତାପରେ ସେ କ'ଣ ଚିନ୍ତା କଲେ से चिंता कले मुझे छुआ को मुझे क्लिनिक को गले करिया पई जिते से गाड़ी के क्लिनिक को करिया पई आउ जाबरसन पारे से छुआ माँ गर्भ रे जे अच्छी से जानिला बर्तन माँ मत को लात मारिया पे आरंभ कला जेतोले स्त्री लोक माने गर्भवती हमें से मां होई जानती ଆଉ ଜଣେ ସ୍ତ୍ରୀ ଲୋକ ଆଉ ଜଣେ ମାଆଙ୍କ ଭିତରେ ବହୁତ ବଡ଼ ଫରକ ଅଛି ଆଉ କିନ୍ତୁ ଯେତେବେଳେ ଥରେ ତାଙ୍କର ଛୁଆ ଜନ୍ମ ହେଲା ତ ସେ ମା ହୋଇସାରିଲା ପରେ ତାଙ୍କ ଭିତରୁ ଏ ପ୍ରକାର ମାଆଙ୍କର ପ୍ରେମ ଛୁଆ ପ୍ରତି ବାହାରି ଆସୁଛି ସେ ନିଜେ ମଧ୍ୟ ଜାଣିପାରୁନାହାନ୍ତି स्त्री स्त्रीलोक से निजो छुआ को से भांगी क्लिनिक को से चिंता करले छुआ को जन्म करी ताहले मो भविष्य में छुआ छुआ मोप बहुत बड़ा बाधा हे पैसे जो क्लिनिक को से छुआ को हे आईपा से छुआ प्रकृति रे जान जे वर्तमान मो मे भांगे जाएं पेटर मां को मारिया पे तो आरंभ कला আস কহিলে ছুঁ মুকৃতরে বহু দুঃখিত মতে ক্ষমা করে মু মোর জীবন বঞ্চবার ধরা যাওয়া চাহুনা তো দ্বারা মো হইরা হওয়াপি চাহ না তো মো জীবনরে বাধা হে যদি সে জন্ম করিবে। ବହୁତ ବଡ଼ ପରିବର୍ତ୍ତନ ସ୍ତ୍ରୀ ଲୋକମାନଙ୍କର ହୃଦୟରେ ଆସେ ଯେତେବେଳେ ସେମାନେ ଛୁଆକୁ ପ୍ରକୃତରେ ଜନ୍ମ କରନ୍ତି ସେମାନଙ୍କର ହୃଦୟରେ ପ୍ରେମ କରିବାର ହୃଦୟକୁ ବାହାରି ଆସେ ସେଥିପାଇଁ ଯେତେବେଳେ ସେ କାର୍ରେ ବସିଲେ କ୍ଲିନିକକୁ ଯିବା ପାଇଁ ଆଉ କ୍ଲିନିକ୍ ଭିତରେ ପ୍ରବେଶ କଲାବେଳକୁ ମାଆଙ୍କ ପେଟ ଭିତରୁ ସେ ସେ ଛୁଆ ମାଆଙ୍କ ଲାତ ମାରୁଛି ମା ତୁମେ କାହିଁକି ମୋତେ ମାରିବା ପାଇଁ ଚାହୁଁଛ ମା ମୁଁ ତୁମ ସାଙ୍ଗରେ ବଞ୍ଚିବା ପାଇଁ ଚାହୁଁଛି ମା ତୁମେ କ'ଣ ମୋତେ ଭଲ ପାଉନ କି ମା এই প্রকার ছুয়া তা পেট মধ্যে সে আরম্ভ কলা মা কে মোর জীবন অনেক মু তো দ্বারা হইরা হওয়া তো দ্বারা মো জীবনকে নষ্ট করা চাই মুুনা তু মো জীবনরে বাধা সৃষ্টি করে কিন্তু প্রকৃত আশ্চর্য জিনিস কোণ এই জায়গায় এই হৃদয়টা কেবল জনে মাখর হি রহব आदिओप से बर्तन सुधा जन्म देना कि वर्तमान माँ हाई से माँ को हृदय पाखक आसवाक आरंभ कला निजर अठ को जोर से कमुड़ी से चित्तकार कले आ रे गला माँ बहुत जोर से चित्तार कर

কিন্তু বড মুি মু জন্ম দেবী ঠিক আছে মুতে জন্ম দেবী এই প্রকার ভাবে নিজের হৃদয় সে ক্লিনিক সম্পূর্ণ ভাবে সে পরন কলে আর নিজের জীবনর সমস্ত যোজনা সে পরিত্যাগ দেলে আর সে জায়গায় কুড়ি বাহর তা হয়ে না আর সে বহু লজ্জা লজ্জা অনুভব করুলে যেহেতু সে গর্ভবতী হয়ে ছুয়া জন্ম করবে আর সেপ সে কাম করি কিছু টঙ্কা রোজগার করি সে সঞ্চয় করি রক্ষিলে ଆଉ ତାପରେ ସେ ଆର୍କିଟେକ୍ଚର୍ କାମକୁ ଛାଡ଼ିଦେଇକି ସେ ଅନ୍ୟ କାମ କରିବାକୁ ଆରମ୍ଭ କଲେ ଆଉ ତାଙ୍କର ବିଉଟି ସେଲୁନ୍ ସେ ବିୟୁଟି ସେଲୁନ୍ରେ କିପରି ଭାବରେ ଫର୍ମ କରିବାକୁ ହେବ ସେ ବିୟୁଟି ସେଲୁନ୍ରେ କାମ କରିବା ପାଇଁ ଆରମ୍ଭ କଲେ ଆଉ ସେ ଅନ୍ୟମାନଙ୍କର ଚୁଟିକୁ ସଜାଡ଼ିକି ସେ ଟଙ୍କା ରୋଜଗାର କରିବାକୁ ଆରମ୍ଭ କଲେ ଆଉ ଏ ପ୍ରକାର ଅବସ୍ଥାରେ ସେ ଛୁଆକୁ ଜନ୍ମ କଲେ ଆଉ ଯେତେବେଳେ ସେ ଜନ୍ମ କଲେ ସେ ଗୋଟିଏ ପୁଅ ଥିଲା ଆଉ ସେ ପୁଅ ବହୁତ ସୁନ୍ଦର ଥିଲା ଆଉ ନିଜର ଆର୍କିଟେକ୍ଚର୍ କାମକୁ ଛାଡ଼ିଲା ପରେ ଆଉ ସେ ବି ସେଲୁନ୍ରେ କୌଣସି ଦରମା ନ ପାଇକି ସେ କାମ କରିବାକୁ ଆରମ୍ଭ କଲେ କିନ୍ତୁ ନିଜର ପୁଅକୁ ଦେଖିକି ଯଦିଓପି କୌଣସି ଟଙ୍କା ରୋଜଗାର ସେ କରିପାରୁନାହାନ୍ତି କିନ୍ତୁ ପୁଅକୁ ଦେଖିକି ସେ ବହୁତ ଖୁସି ଥିଲେ ଆଟଲିଷ୍ଟ ମୁଁ ସେଲୁନ୍ରେ କାମ କରିପାରୁଛି ଖାଇପାରୁଛି ଆଉ ଏଇ ପ୍ରକାର ଭାବରେ ସେ ଛୁଆକୁ ବଡ଼ କରିଲେ ଆଉ ଛୁଆକୁ ଦେଖିକି ନିଜର ଜୀବନର ସମସ୍ତ କଷ୍ଟକୁ ସେ ପୁରା ଗିଳି ପକାଇଲା ପରେ से समस्त विषय को निज जीवन रे जीर्ण कले किंतु ए प्रकार परिस्थिति रे से जीवन जापन कला बेलू जड़े पुरुष ए स्त्रीलोक आसिले नमस्कार नमस्कार आ स्त्री अति निकट को, को आसिकी से पुरुष ए स्त्री को कह को आरंभ कले आ मैडम मुझे बुझीप कहीं एत जंत्रणा जीवन बचुच्च आपकी भल पार ना मु बुझीप कहीं कषकर जीवन ए स्त्री लोक से पुरुष को इग्नोर कले कि सी बार से पुरुष ए स्त्री पाखक को सी को स्त्रीलोक प्रतिदिन आसले आई प्रकार भावने कथबारा जिते आरंभ कले से पुरुष स्त्री को आरंभ कले मु जिते तुमको देखुची मु बहुत कष्ट लगुच्छे तुम्हें कहीं बंचु तुम्हें कहीं बचु आई से पुरुष को पचारे स्त्रीलोक तुम्हें, को तुम्हें, तुम्हें, की तुम्हें। कौन कह चाहौ कहीं चुम पाखे टाँव अच्छी पुरुष पचारे कौन पाई तुम्हे यदि मोर कंपनी रे यदि इन्वेस्ट करिवो ताहाले माने तो आमी तुमको बहुत टंका तुमको तुम फायदा पे देबो आमी जते बेले स्त्री लोकडा सुनिले पुरुष थारु यदि स्त्री लोक टंका इन्वेस्ट करिवे ताहाले से बहुत प्रॉफिट पाईवे से बहुत खुशी हेले ताका कथा को, को सुने के से संतुष्ट हले तापर बैंक को गले लोन करले और सब टंकाए पुरुष हाथ रे देले ଆଉ ପ୍ରତ୍ୟେକ ମାସର ପାଞ୍ଚ ତାରିଖରେ ଏତିକି ଟଙ୍କା ତୁମକୁ ତୁମର ପ୍ରଫିଟ୍ ଭାବରେ ତୁମ ଏକାଉଣ୍ଟରେ ଡିପୋଜିଟ୍ କରାଯିବ ଆଉ ତୁମେ ବହୁତ ଅଧିକ ଇଣ୍ଟରେଷ୍ଟ ପ୍ରକୃତିରେ ପାଇବ ତ କ'ଣ ହେଲା ସେ ସମସ୍ତ ଟଙ୍କା ବ୍ୟାଙ୍କରୁ ବାହାର କରିସାରିଲା ପରେ ସେ ପୁରୁଷକୁ ସେ ଟଙ୍କା ଦେଇ ସାରିଲା ପରେ ତ ହିଁ ଆରଦିନ କ'ଣ ଘଟିଲା ସେ ସମସ୍ତ ଟଙ୍କାକୁ ଧରିକି ସେ ବିଦେଶକୁ ଧାଇଁକି ପଳେଇଲା ସେ ପୁରୁଷ ସେ ବିଶ୍ୱାସ କରିପାରିଲେ ନାହିଁ ସେ ପୁରୁଷ ସେମିତି କଲା बर्तन बर्तम तुम धरीपर ना ही आर्तमान घरे ना से से विदेश को सब टाँव धरिकी धाईक पलैंट से स्त्रीलोक चिंता कर आरंभ कले मो जीवन कहीं प्रकार दयन विषय घटू कहीं दयन बर्तमान ए शीत मु मोर बैंक रो, लोन रिज रो, दे बैंक आसिकी मो घर को नहीं, नहीं जीव ତ ତାଙ୍କୁ ବହୁତ ଯନ୍ତ୍ରଣା ଆଉ ବହୁତ ତିକ୍ତ ତାର ସେ ପରିପୂର୍ଣ୍ଣ ହୋଇଗଲେ ସେତେବେଳକୁ ଆଉ ନିଜର ପୁଅକୁ ସେ ନିଜର ମା ବାପାଙ୍କ ଘରେ ଛାଡ଼ିଲେ ଆଉ ଯେତେବେଳେ ସେ ଘରକୁ ଆସିଲେ ଆଉ ସେ ଭିତରୁ ନିଜର କବାଟକୁ ବନ୍ଦ କଲେ ତାପରେ ଗୋଟେ ଛୁରୀ କାଢ଼ିଲେ ଆଉ ସେ ନିଜର ରିଷ୍ଟକୁ ସେ ସମସ୍ତ ଶିରାକୁ ସେ କାଟିବା ପାଇଁ ଆରମ୍ଭ କଲେ ସେ ଜାଣିନଥିଲେ ଆର୍ଟେରୀ କ'ଣ ଆଉ ଏ ଶିରା କ'ଣ से सीधा से आरंभ साल कोटापर रिस्ट को आ पूरा आरा रक्तात तो हो पूरा हाथ आ चटाण परिपूर्ण गला बर्तन से धीरे धीरे मरी जाऊ बापा के झीो घर को आसू न किसी कारण जो निज झी घर को आसिले भितर कबाट बंद हो जितेम बाहर आघात कले किए भी द्वार फिटेले ना से बहुत व्यस्त हो झरका भागिले আর যেত তা প্রবেশ করে দেখলে তাঁর ঝিউ মরুম সমস্ত হাত সে শিবর কাটিকি আই প্রকার ভাবে তাঁর ঝিউক সে হসপিটাল নিয়ে কি গেলে আীবন সে মরিলেন না কিন্তু বঞ্চি গলে তো তাঁর জীবন কেবল এই প্রকার দয়নীয় বিষয়গুলা প্রকৃতি রটাই বন্ধ হল তাহা নাই যেহেতু সে নিজের লেফট হ্যান্ড কু সে বহুত কাটি সেপ आईटा जॉइंट नई पारा जाए हाथ में बहुत बथा है ए स्नायुडा कम कलाना हाथ सेलून रे जो कम करे ना आर्तमान लेफ्ट हाण पूरा अदरकार से कौ करे बर्तमान तो मैनेजर को बहुत दुख लगला जो आपकी को देखिले से समय कौन कम कले जाते सपिंग मॉल को आपे से जगह খালি বকস যাকে কার্টুন বকস যাকে থাক তো এই স্ত্রীলোকাম সে গোটে হাতের সে বকস যাকে আনবে বক্সকে ভাঙ্গিবে সজাডিবে আজাড়বে আকরে পুরা তাকু গোটে পরে গোটে গোটে পরে গোটে সে কার্টুন বক্স যাকে রাখবে এই স্ত্রীলোক সপিং মল্রে এ প্রকার কাম করলে। কিন্তু বহু ভয়ানক বিষয় কোণ এই স্ত্রীলোক জীবন বর্তমান তাঁর জীবন কেবল দয়নীয় বিষয় বিষয়গুলা ঘটি যাই তাঙ্কো রুদোয় মধ্যেরে ভয় থিলা যে মো জিবনের এই প্রকার দুরভাগ্য বিষয় প্রকুর্দের ঘটনা ঘটিবো আউসি এই প্রকার ভয়রে বন্চু থিলে কিন্তু দিনে আউসি দিনে আসি কি আমান করো চর্চরে জগো দান দেলে আমান করো চর্চরে আসি কি সে বাক্য জেতোলে শুনিলে সে চেইরে ফিটিং হেই পারুন থিলে সে এতে মোটা হেই যাই থিলা বড়ো থিলে চেইরে জাগা অন্টো ন থিলা আ কিন্তু সেই বহুত কষ্টৰে চেয়াৰ বসিকি আমাৰ উপাসনাৰে যোগদান দিলে যেতিয়া উপাসনা শেষ হ'ল কি জে তাক আচলা আও তহিলে যে আছ বা্য বিষয়ে কথা বাৰ্তা কৰিবা আৰু স্ত্ৰীলোক বৰ্তমান নিজ জীৱনৰ অতীতৰ ঘটনা সমস্ত ঘটনা সি বৰ্ণনা কৰিলে সেই প্ৰকাৰ মণ্ডলীক আচলতে বাক্য শুনিকি সেই পৰিতাণ পাইলে পাপক্ষমা পাইলে ତା ପରଠୁ କ'ଣ ହେଲା ଜାଣିଛନ୍ତି ସେ ଯୀଶୁଙ୍କ ସହିତ ଗୋଟିଏ ହୃଦୟ କରିକି ସେ ବଞ୍ଚିବାକୁ ଆରମ୍ଭ କଲେ ପରିତାଣ ପାଇସାରିଲା ପରେ ଯୀଶୁ ଆମମାନଙ୍କ ଜୀବନରେ ଆମମାନଙ୍କୁ ସାହାଯ୍ୟ କରନ୍ତି ହଁ ମୁଁ ବର୍ତ୍ତମାନ ଯୀଶୁଙ୍କ ସହିତ ସଂଯୁକ୍ତ ନ ହୋଇକି ବଞ୍ଚିଥିଲି ସେଥିପାଇଁ ମୋ ଜୀବନରେ ଏ ପ୍ରକାର ଦୁର୍ଭାଗ୍ୟ ଘଟଣା ଗୁଡ଼ାକ ଘଟିବାକୁ ଲାଗୁଥିଲା ଲାଗୁଥିଲା କ୍ରମାଗତ ଭାବରେ किंतु मंडले से व्यक्ति स्टेप बाय स्टेप तंग बाइबल को एक्सप्लेन करले और सुसमाचार को प्रचार करले तो गुटे मास चर्च को आसी सारिला परे वाक्य सुणी सारिला परे से पाप क्षमा पाइले पाप क्षमा पाइ सारिला से बहुत धन्यवादी देले आ जेते तो वे संध्या सु, सुईबा को चाहूतले तंग लागिला जदी बहुत कष्ट रे ଆଉ ତାଙ୍କୁ ଲାଗୁଥିଲା ଦୟନୀୟ ବିଷୟ ଗୁଡ଼ାକ ତାଙ୍କ ଜୀବନରେ ଅଛି ଆଉ ତାଙ୍କ ଜୀବନର କେବଳ ଦୁର୍ଭାଗ୍ୟ ବିଷୟ ଗୁଡ଼ାକ କେବଳ ଘଟିଯାଉଥିଲା କ୍ରମାଗତ ଭାବରେ ଆଉ ସେ ଏ ପ୍ରକାର ବହୁତ ତାଙ୍କୁ ନିଦ ହେଉନଥିଲା କିନ୍ତୁ ଏ ପ୍ରକାର ଘଟଣା ଗୁଡ଼ାକ ମନେ ପକାଇକି ବ୍ୟସ୍ତରେ ଚିନ୍ତାରେ ତାଙ୍କୁ ନିଦ ହେଉନଥିଲା କେବଳ କୋଡ଼ିଏ ମିନିଟ୍ ସେ ଶୋଇପାରୁଥିଲେ ରାତିରେ କିନ୍ତୁ ଚର୍ଚ୍ଚକୁ ଆସି ସାରିଲା ପରେ

যেতিয়া সেই আমাৰ চৰ্চৰে সেই যাওঁ সেই চিতকাৰ কৰ আচন্তু আমি যা কহিবাৰ অষ্ট শুনতো আৰু সেই নিজ জীৱনৰ সবু অতীতৰ ঘটনা গুড়ক মতে ক'লে মই যেতিয়া সেই ভীকৰ জীৱনৰ ঘটনা গুড়া শুনিলি ଆଉ ମୋତେ ଲାଗିଲା ପରମେଶ୍ୱରରେ ସମସ୍ତ କଷ୍ଟକର ପରିସ୍ଥିତି ତାଙ୍କୁ ଦେଇଛନ୍ତି ପାପକ୍ଷମା ଦେବାନିମନ୍ତେ ବର୍ତ୍ତମାନ ସେ ପାପକ୍ଷମା ପାଇଛନ୍ତି ସେ ବହୁତ ଖୁସି ହେଲେ ଆଉ ଦିନେ ସନ୍ଧ୍ୟାରେ ସେ ମୋ ପାଖକୁ ଆସିକି କହିଲେ କ'ଣ ଘଟଣା ଘଟିଥିଲା ସେ ଭଉଣୀଙ୍କ ପ୍ରତି ଜାଣିଛନ୍ତି କି ରାତିରେ ଶୋଇଲା ବେଳକୁ ତାଙ୍କ ରିଷ୍ଟରେ ଯେହେତୁ ସେ ସ୍ନାୟୁକୁ କାଟି ଦେଇଥିଲେ ଆଉ ଶିରାକୁ ସେଥିପାଇଁ ସେ ସମ୍ଭାଳି ପାରୁନଥିଲେ ହାତରେ ଏତେ ବଥା ହେଉଥିଲା କିନ୍ତୁ ସେ ପାପକ୍ଷମା ପାଇସାରିଲା ପରେ ସେ ପ୍ରାର୍ଥନା କଲେ ପରମେଶ୍ୱର ମୋ ପାପକ୍ଷମା ପାଇଲି ବର୍ତ୍ତମାନ କାହିଁକି ପ୍ରଭୁ ମୋର ହାତ ଏତେ ବଥା ହେଉଛି କାହିଁକି ଏତେ କଷ୍ଟ ମୁଁ ସହିବାକୁ ସହ୍ୟା କରିବାକୁ ପଡ଼ିବ ସେଥିପାଇଁ ପ୍ରଭୁ ମୋର ହାତକୁ ସୁସ୍ଥ କରନ୍ତୁ ଆଉ ଏଇ ପ୍ରକାର ଭାବରେ ସେ ସକାଳେ ଉଠି ସାରିଲା ପରେ ସେ ହସ୍ପିଟାଲକୁ ଗଲେ ଆଉ ଡାକ୍ତର ଯେତେବେଳେ ତାଙ୍କର ପରୀକ୍ଷା କଲେ ସେ ଚମ୍କିଗଲେ ଆଉ ବର୍ତ୍ତମାନ ତାଙ୍କର ହାତ କାମ କରୁଛି ବର୍ତ୍ତମାନ ଆଉ ଥରେ ତାଙ୍କ ହାତ କାମ କରିବାକୁ ଆରମ୍ଭ କଲା ସମସ୍ତ ସ୍ନାୟୁ ଆଉ ଶିରାଶିଶିରା ସବୁ ସଂଯୁକ୍ତ ହୋଇଯାଇଛି ପ୍ରଥମ ପରିବର୍ତ୍ତନ କ'ଣ ତାଙ୍କ ଜୀବନରେ ସେ ଦୁଇ ଘଣ୍ଟା ଶୋଇପାରିଲେ ଆଉ ତାଙ୍କ ଜୀବନର ଯେଉଁ ଦୁର୍ଭାଗ୍ୟର ଘଟଣା ଗୁଡ଼ାକ ମୋ ଜୀବନରେ ଘଟିଛି ଏ ସମସ୍ତ ଚିନ୍ତା ଚାଲିଗଲା ସେ ଜଣେ ସାଧାରଣ ଲୋକ ଭାବରେ ବଞ୍ଚିବାକୁ ଆରମ୍ଭ କଲେ ମୁଁ ଜାଣିନି କ'ଣ ତାଙ୍କ ଜୀବନରେ ଘଟିଲା କିନ୍ତୁ ଏ ସ୍ତ୍ରୀ ଲୋକ ତାଙ୍କ ଜୀବନରେ ସେ ବହୁତ ଖୁସି ହେଉଥିଲେ ଆଉ ଏଇ ପ୍ରକାର ଘଟଣା ତାଙ୍କ ଜୀବନରେ ଘଟିଛି ଆଉ ଯେହେତୁ ସେ ଠକ ଆଙ୍କୁ ବହୁତ ଠକିକି ଆଙ୍କଠୁ ଯେହେତୁ ସ୍ତ୍ରୀ ବ୍ୟାଙ୍କରୁ ବହୁତ ଟଙ୍କାକୁ ଆଣିଛନ୍ତି ଲୋନ୍ରେ ଆଉ ସେ ଟଙ୍କାକୁ ଧରିକି ପଳେଇଛି ସେ ଠକ ଆଉ ସେଥିପାଇଁ ଏବେ ପର୍ଯ୍ୟନ୍ତ ବ୍ୟାଙ୍କକୁ ଦଶ ଭାଗରୁ ଗୋଟେ ଭାଗ ଟଙ୍କା କେବଳ ସେ ଦେଇଥିଲେ କିନ୍ତୁ ଏ ସ୍ତ୍ରୀ ଲୋକ ବର୍ତ୍ତମାନ କାମ କରିକି ଟଙ୍କାକୁ ଜମା କରିକି ଦଶ ଭାଗରୁ ଗୋଟିଏ ଭାଗ ଟଙ୍କା ବ୍ୟାଙ୍କକୁ ଦେବା ନିମନ୍ତେ ସେ ବ୍ୟାଙ୍କକୁ ଗଲେ

संपूर्ण जने भिकारी भाव से किंतु एतिक लोन कर सारे जीवन रुर्घटना घटी कि फेरे फेरइवापे बैंक को यक टाँचा आते बैंक मैनेजर समस्त घटना शुण की कौन कहले जा मैडम एतिक टाँव मुझे कर ग्रहण कर समस्त ऋण आम क्षमा कर आपणकर ऋण ना से शुणिले <coughs> ସେ ଏତେ ଖୁସିରେ ଉଛୁଳି ଉଠିଲେ ସେ ଦୌଡ଼ି ଦୌଡ଼ି ମୋ ପାଖକୁ ଆସିଲେ ଆଉ ପାଷ୍ଟର ମୋର କଥା ଟିକେ ଶୁଣନ୍ତୁ ପାଷ୍ଟର ଆଜି କ'ଣ ଘଟିଛି ଜାଣିଛନ୍ତି ମୁଁ ମୋର ସମସ୍ତ ଋଣ ମୋର ଛାଡ଼ ହୋଇଗଲା ପାଷ୍ଟର ମୁଁ ବର୍ତ୍ତମାନ ମୋର ଘର ଚେଞ୍ଜ କଲି ଆଉ ପାଷ୍ଟର ଆଜି ସନ୍ଧ୍ୟାରେ ଆମମାନଙ୍କ ଘରେ ଆମେ ସର୍ଭିସ୍ କରିବା ପାଷ୍ଟର ଆମ ଘରକୁ ଆଜି ଆସନ୍ତୁ ଉପାସନାରେ ପ୍ରଚାର କରିବେ ସେଥିପାଇଁ ମୁଁ ତାଙ୍କର ଆଡ଼୍ରେସ୍ ପାଇକି ଜିପିଏସ୍ରେ ମୁଁ ଗୁଗୁଲ ମ୍ୟାପ୍ରେ ତାଙ୍କ ଘରକୁ ଗଲି ଆଉ ଯେତେବେଳେ ତାଙ୍କ ଘରକୁ ଗଲି ଆଉ ଭଉଣୀଙ୍କର ସାକ୍ଷ ଶୁଣିଲି କ'ଣ ଶୁଣିଲି ଜାଣିଛନ୍ତି ଆମମାନେ ସ୍ୱଚ୍ଛ ଡିଷ୍ଟ୍ରିକ୍ଟରେ ଅଛୁ ଗାଙ୍ଗନାମ୍ ଅଞ୍ଚଳରେ ଆଉ ସ୍ୱଚ୍ଛ ଡିଷ୍ଟ୍ରିକ୍ଟ ଅଫିସରେ ଆଉ ସେମାନେ ପୁରା ପୁରୁଣା ହେଇଯାଇଥିବା ମାନେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଆପାର୍ଟମେଣ୍ଟକୁ ସେମାନେ କିଣନ୍ତି ଆଉ ସେମାନେ ବଢ଼େଇକୁ ପ୍ରକୃତିରେ ଆଣିବେ आ पूरा रेनोवेट कर दिखती से प्रकार पुराण बिल्डिंग गुड़ाक डिस्ट्रिक्ट अफिश्रे आने बहुत कम दरमा पाँच रोजगार टाइम बहुत कम से मस्तार से बिल्डिंग को दिंती तो बर्तमान ये भी नपार्टमेंट मिलूँ से भी पुरा कद आरंभ कला आ प्रभु कोते धन्यवाद दे प्रभु मत नपार्टमेंट देखते

कि जो पाप क्षमा पाना जो जीशु विश्वास गरिपुँदै आ महा गरिपारिस्त्री लोक पाप क्षमा पास तांको जीवन कि वर्ष वयस समय बितिगलापे म देखि पारिले प्रभु साह्यु स्त्री लोक प्रभु साह्रो সদা সে চিন্তা করে হচ্ছে বহু দয়নীয় স্ত্রী কিন্তু মো জীবন এই প্রকার ঘটনা ঘটনাগুলা ঘটবার লা কিন্তু বর্তমান সে হচ্ছে প্রকৃতরে বহ বয়স্ক হয়ে গেলে কিন্তু নিজ পু খুশি জীবন কু সে বঞ্চুম বাইবল লেখা হয়েছি আমাদের যদি বাইবলু দেখা বহু আশ্চর্য বাক্য অটে এ জায়গার লেখা আছে পরমেশ্বর হচ্ছেন প্রেম ପରମେଶ୍ୱର ହେଉଛନ୍ତି ପ୍ରେମ ଯେହେତୁ ସେ ଆମମାନଙ୍କୁ ପ୍ରେମ କରନ୍ତି ସେଥିପାଇଁ ଏହା ଅଛି ପ୍ରଭୁଙ୍କର ଆନନ୍ଦ ଯେତେବେଳେ ସେ ଆମମାନଙ୍କ ନିମନ୍ତେ କାର୍ଯ୍ୟ କରନ୍ତି ସେ ବିନା ବିଶ୍ରାମ କରିକି ଆମ ସମସ୍ତଙ୍କ ନିମନ୍ତେ କାମ କରୁଛନ୍ତି କିନ୍ତୁ ଅଧିକାଂଶ ଲୋକମାନଙ୍କର ଜୀବନରେ ପାଚିରି ଅଛି ପାପ ଭାବରେ

সে সময় আনন্দ করি করে উছলে উঠুল যেহেতু আমাদের জাপান রু স্বাধীন পাইলু কিন্তু এই প্রকার আনন্দ উছু উঠু থাকে সময় আউ নর্থ আসিকি আসি কি আক্রমণ কলে এ বহ কষ্টকর লান দিন ভিতরে সে সল শহরক অধিকার করে সারিলে ଆଉ ସେ ସମୟରେ ସମ୍ପୂର୍ଣ୍ଣ କୋରିଆକୁ ଆମେମାନେ ହାରି ଯାଇଥିଲୁ କିନ୍ତୁ ଯେତେବେଳେ ବର୍ତ୍ତମାନ ମୁଁ ଚିନ୍ତା କରେ ସେ ଘଟଣାକୁ ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଆଉ ଯେଉଁ ଦେଶକୁ ମୁଁ ବହୁତ ଧନ୍ୟବାଦ ଅଟେ ସେ ଦେଶ ହେଉଛି ଆମେରିକା ଆଉ ଯେହେତୁ କୋରିଆର ବହୁତ ଛୋଟ ଅଂଶ ଆମମାନଙ୍କର ରହିଯାଇଥିଲା କିନ୍ତୁ ୟୁଏସ୍ ୟୁଏନ୍ ସୈନିକମାନଙ୍କୁ ପଠାଇଲେ ଆଉ ସେ ସମୟରେ ଜେନେରାଲ୍ ଡଗଲାସ୍ ମେକାର୍ଥର୍

आम मैंने हजार युवा युथ को जमा कलु आ डीएमसी सम्मुख में आम ए इवेंट को कलु कोरिया युद्ध वेटरन जो माने यूएस थिले मेरीन मान को आम कोरिया को निमंत्रण कलु युद्ध समय रो सैनिक मैंने आसले ଆଉ ସେତେବେଳକୁ ସେମାନଙ୍କର ବୟସ ସତର ବର୍ଷ ଅଠର ବର୍ଷ ହେଉଥିଲା ଆଉ ବର୍ତ୍ତମାନ କୋରିଆର ଯୁଦ୍ଧ ଘଟିକି ସତୁରୀ ବର୍ଷ ବିତିଗଲାଣି ଆଉ ସେ ସୈନିକମାନଙ୍କର ବୟସ ବର୍ତ୍ତମାନ ନବେ ବର୍ଷ ପାଖାପାଖି ହେଇଗଲାଣି ସେମାନଙ୍କ ମଧ୍ୟରୁ ଅଧିକାଂଶ ସେମାନେ ଚାଲିଗଲେଣି ଆଉ ଅଧିକ ଅଧିକ ସୈନିକମାନେ ଏପର୍ଯ୍ୟନ୍ତ ବଞ୍ଚି ନାହାନ୍ତି କିନ୍ତୁ ସେମାନଙ୍କ ମଧ୍ୟରୁ ଜଣକୁ ଆମେ ନିମନ୍ତ୍ରଣ କଲୁ डीएमसी समोखरे 30 हजार छात्र मान को समोखरे श्यामन कर स्टूडेंट मान को कोरिया विषय रे कहिले आ कोरिया केमिती बहुत शीत होतिला युद्ध ऊंची बहुत रुख्य दिला आ समस्त घटना को प्रकृति रे से व्याख्या करी के कहिले कोरिया ए समस्त युद्ध को समोखिन होला आ बर्तना माने किम जोंग অধীন আমানে বহু দয়নীয় ভাবে বঞ্চু কিন্তু আমার হৃদয় যে দেশ প্রত্যেক আসে বহু ধন্যবাদ অটু সে দেশ হচ্ছে আমেরিকা হ্যাঁ আমা নিমন্তে আমি বহু কিছু কিছু করে পারিনু কিন্তু আমেরিকা নিমন্তে সুসমাচারক প্রচার করিয়া চাহে সে আমার যোজনা হচ্ছে আর বর্তমানে আমেরিকার কতটা চর্চ অ ଆଉ ପ୍ରାୟ ଆମେରିକାରେ ଆମମାନଙ୍କର ପଚାଶଟା ଚର୍ଚ୍ଚ ଅଛି ଆଉ ତାହା ହେଉଛି ଗୋଟେ ଷ୍ଟେଟ୍କୁ ଗୋଟେ ଚର୍ଚ୍ଚ ଥିଲାପରି ଆମେମାନେ ଗୋଟେ ଷ୍ଟେଟ୍ରେ ଦଶଟା ଚର୍ଚ୍ଚ କରିବା ପାଇଁ ଚାହୁଁଛୁ ଯେମିତି ସମସ୍ତ ଆମେରିକାର ଲୋକମାନେ ପାପକ୍ଷମା ପାଆନ୍ତୁ ତାହା ମାନେ ଆମମାନଙ୍କର ଇଚ୍ଛା ଆଉ ମୁଁ ଦେଖିପାରୁଛି ପରମେଶ୍ୱର କିପରି ଭାବରେ ଅନୁଗ୍ରହକୁ ଢାଳି ଦେଉଛନ୍ତି ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଉଛି ଅଧିକାଂଶ ଲୋକମାନେ ସେମାନେ ଆମମାନଙ୍କର ଚର୍ଚ୍ଚକୁ ଆସୁଛନ୍ତି ଆମ ଯେତେବେଳେ ରବିବାର ଉପାସନାରେ ପୁଲପିଟରେ ଛିଡ଼ାଇକି ବାକ୍ୟ ପ୍ରଚାର କରେ ହଁ ଯେତେବେଳେ ପ୍ରଥମ ଥର ସେ ଚର୍ଚ୍ଚକୁ ଆସିଲେ ତାଙ୍କର ହୃଦୟ ଏ ପ୍ରକାର ଥିଲା ହଁ ସେ ଏ ପ୍ରକାର କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେଲେ କିନ୍ତୁ ସେମାନେ ଆସିସାରିଲା ପରେ ପାପକ୍ଷମାକୁ ପାଇସାରିଲା ପରେ ଆଉ ଏ ସ୍ତ୍ରୀ ଲୋକ ବହୁତ ଖୁସିରେ ସେ ଜୀବନଯାପନ କରୁଛନ୍ତି ବର୍ତ୍ତମାନ ବହୁତ ଭଲ ଆପାର୍ଟମେଣ୍ଟ ତାଙ୍କର ଅଛି ତାଙ୍କର କୌଣସି ଇନକମ୍ ନାହିଁ ଆଉ ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରକୃତରେ ସେ ଟଙ୍କା ଦେଉଛି ଗଭର୍ଣ୍ଣମେଣ୍ଟ ତାଙ୍କୁ ବିଲ୍ଡିଂ ଦେଲେ ବର୍ତ୍ତମାନ ତାଙ୍କର ପୁଅ କାମ କରୁଛନ୍ତି ବର୍ତ୍ତମାନ ମଧ୍ୟ ଯଦିଓପି ସେ ଆକାରରେ ବହୁତ ବଡ଼ କିନ୍ତୁ ସେ ଉଦ୍ଧାର ପାଇସାରିଲା ପରେ ସେ ଭଲରେ ଶୋଇପାରିଲେ আসে বর্তমান সুড়িয়ে কেজি তাঁর ওজন কমিগেলা তো ধাই ধাইকে আসি কে পাঁচটার পাঁচটার মোর কোড়িয়ে কিলো ওজন কমিগে কিন্তু মুখিল তাঁর কিছু পরনাল পরে দেখা যাচ্ছে কিন্তু সে বহ খুশি বঞ্চুম বর্তমান কিন্তু তা বড় খুশি হচ্ছে প্রভু প্রভু আমশিদ করতে কিন্তু বিভিন্ন প্রকার পরিস্থিতি কা মানকর জীবনরে দেইকি সি লোক মানে আছেনতি যে কি প্রভুকর এ প্রকার পদবীর রে আছেনতি যে মানে কি প্রভুকর অনুগ্রহক পাই পারন্তই নাই যেতু সে মানে পাপরে আছেনতি কি জেতলা মানে প্রভুক ধরু পাপ ক্ষমাক পাইবা আউ আমন জেতলা পুনর্জন্ম পাইবা সে মুহূর্ত ধরু প্রভু আমনকর জীবনরে কার্য করিবাক আরম্ভ करंती সে প্রকার ঘটনা মোর জীবনরে ঘটি اچি 1962 মসিহারে ଅକ୍ଟୋବର ମାସର ସାତ ତାରିଖରେ ମୁଁ କେବେ ମଧ୍ୟ ଭୁଲି ପାରିବି ନାହିଁ ମୁଁ ଯେତେବେଳେ ବାଇବଲ ଖୋଲିଲି ମୁଁ ଜାଣିବାକୁ ପାଇଲି ପ୍ରଭୁ ମୋର ସମସ୍ତ ପାପକ୍ଷମା କରିଛନ୍ତି ମୁଁ ବିଶ୍ୱାସ କଲି ସେ ମୁହୂର୍ତ୍ତ ଠାରୁ ମୁଁ ଯାହା ବି ପ୍ରକୃତରେ କରେ ନା କାହିଁକି ଯାହା ବି କରିଅଛି ନା କାହିଁକି ମୁଁ ଦେଖିଅଛି ପରମେଶ୍ୱର ମୋତେ ସାହାଯ୍ୟ କରିଛନ୍ତି ଏ ଦିନମାନଙ୍କରେ ମୁଁ ଇସ୍ରାଏଲକୁ ଯାଇଥିଲି ଗତବର୍ଷ ସେପ୍ଟେମ୍ବର ମାସରେ ଆଉ ଇସ୍ରାଏଲ୍ର ଗଭର୍ଣ୍ଣମେଣ୍ଟ ଅଫିସିଆଲି ସେମାନେ ମୋତେ ନିମନ୍ତ୍ରଣ କଲେ ଆଉ ସେମାନେ କହିଲେ ପାଷ୍ଟ ଆପଣ ଇସ୍ରାଏଲକୁ ଆସିପାରିବେ କି ଆଉ ସେ ସମୟରେ କରୋନା ପାଇଁ ଆଉ ଇସ୍ରାଏଲର ଗଭର୍ଣ୍ଣମେଣ୍ଟ କୌଣସି ବିଦେଶର ଲୋକମାନଙ୍କୁ ଗ୍ରହଣ କରୁନଥିଲେ କିନ୍ତୁ ଏ ବର୍ଷ ଇସ୍ରାଏଲ ଗଭର୍ଣ୍ଣମେଣ୍ଟ ଦ୍ଵାରା ମୁଁ ନିମନ୍ତ୍ରିତ ହେଲି ଆଉ ଇସ୍ରାଏଲ୍କୁ ଗୋଟିଏ ସପ୍ତାହ ନିମନ୍ତେ ମୁଁ ଯାଇଥିଲି ଆଉ ଗଭର୍ଣ୍ଣମେଣ୍ଟ ଅଫିସିଆଲମାନଙ୍କୁ ଦେଖା କଲି ଆଉ ଆମମାନେ ସହର ସହିତ ଆମମାନଙ୍କର ଏମ୍ଓୟୁ କରାଗଲା ଆଉ ଏ ବର୍ଷ ଅକ୍ଟୋବର ମାସରେ ଆମମାନେ ଆମମାନଙ୍କର କଏର୍ ଦଳକୁ ସେ ସ୍ଥାନକୁ ନେଇକି ଆଉ ଇସ୍ରାଏଲର ଅନେକ ସହରରେ ଆମେ ପରଫର୍ମ କରିବା ପାଇଁ ଚାହୁଁଛୁ ବର୍ତ୍ତମାନ ଆମମାନଙ୍କର ଡିସକସନ୍ ଚାଲିଛି ଆଉ ଏଇ ପ୍ରକାର ଇସ୍ରାଏଲ୍ର ସହରରେ ଆସଦତ ନାମକ ଏକ ସହରରେ આ સહર આઈ વાઇફ એમઓ યુ સાઇન કરી છું આ રાખિયા સહિત આ ખિસ્ટની આ જીહુદી પ્રભેદ કણ અલગા કણેરે કથબાર્તા કરેન કલું આ વર્તન આમને બહુ નિકટવર્તી જુલાઈ વર્લ્ડ ମୁଁ ତାଙ୍କୁ ନିମନ୍ତ୍ରଣ କରିଅଛି କୋରିଆକୁ ଆଉ ଆମମାନେ ଏ ପ୍ରକାର ଅନେକ ସମ୍ପର୍କ ସ୍ଥାପନ କରିଅଛୁ ଏବଂ ଅନେକ କାର୍ଯ୍ୟକୁ କରୁଅଛୁ ସେମାନଙ୍କ ସହିତ ଆଉ ଆମମାନେ ଏକ ଦେଶ ହୋଇଯାଇଅଛୁ ଯିଏକି ଅତି ନିକଟ ଅଟେ ବର୍ତ୍ତମାନ ସମ୍ପର୍କରେ ଆଉ ଆମମାନଙ୍କର ଅନେକ ଯୋଜନା ଅଛି ଇସ୍ରାଏଲ୍ରେ ଏ ପ୍ରକାର ପ୍ରତ୍ୟେକ କାର୍ଯ୍ୟକୁ କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି କାହିଁକି ଆମମାନେ ଏ ପ୍ରକାର ଦୟନୀୟ ଅବସ୍ଥାରେ ରହିବା ଦରକାର কিন্তু জীবন আমাদের দুঃখের সম্মুখীন হওয়া দরকার কিনা আমাদের এ প্রকার কষ্টকর পরিস্থিতি যাওয়া দরকার ছোট হয়ে না যে সে উদ্ধার করে নপারে কিন্তু তোমার পাপ তোমান তোমার পরমেশ্বর বিচ্ছিন্ন করে অছি সেটি আমাদের বহু দয়নীয় অটু কাই আমার এত দয়নীয় অটু যেপরি এ প্রকার কোরের কোরি যুদ্ধ ঘটল মোর ক্লাসমেট মানুষ তিন ভাগ গোটে ভাগ সমস্ত অনাথ লে যেহেতু যুদ্ধ সময় বহু লোক মানে চালিগলে সে সময় আমার পরিস্থিতি বহ দুজনক লা আবুঠার ସବୁଠାରୁ ଇଂଲିଶର ପ୍ରଥମ ଶବ୍ଦ ଯାହା ମୁଁ ଶିଖିଲି ତାହା କ'ଣ ଜାଣିଛନ୍ତି କି ଚକୋଲେଟ୍ ଗିଭ୍ ମି ଆମେରିକାନ୍ ସୈନିକମାନଙ୍କୁ ଆମମାନେ ଏମିତି କହୁଥିଲୁ ଚକୋଲେଟ୍ ଗିଭ୍ ମି ଆଉ ଆମେମାନେ ସମ୍ପୂର୍ଣ୍ଣ ଭିକାରୀ ପରିଥିଲୁ ଆମେମାନେ ବହୁତ ଦୟନୀୟ ଥିଲୁ ସେହି ପ୍ରକାର ପରିସ୍ଥିତି ଆମର ଥିଲା ଆମେମାନେ ଭୋକରେ କେବଳ ରହୁଥିଲୁ ଖାଇବାକୁ ଆମମାନଙ୍କର କିଛି ନଥିଲା କିନ୍ତୁ ବହୁତ ସମୟ ବିତିଗଲାଣି କିନ୍ତୁ କୋରିଆର ଯୁଦ୍ଧ ଘଟ ହେଲା ପରେ ମାସେ ପରେ ମୋ ବାପା ମୋ ବଡ଼ ଭାଇ ଯୁଦ୍ଧ ଆର୍ମିକୁ ଗଲେ ମୋ ବାପା ମୋ ବାପା ମଧ୍ୟ ସାହାଯ୍ୟ କରିବା ପାଇଁ ଗଲେ ଆଉ ପ୍ରକୃତରେ ମୋ ବାପା ଆଉ ଆମମାନଙ୍କର ତିନି ଜଣ ଭାଇ ଚାଲିଗଲେ ଆଉ ସେତେବେଳକୁ ମୋ ବଡ଼ ଭଉଣୀକୁ ପନ୍ଦର ବର୍ଷ ହେଉଥିଲା ଦ୍ୱିତୀୟ ଭଉଣୀକୁ ତେର ବର୍ଷ ହେଉଥିଲା ମୋର ବୟସ ହେଉଛି ଆଠ ବର୍ଷ ହେଉଥିଲା ମୋ ସାନ ଭାଇଙ୍କର ବୟସ ଚାରି ବର୍ଷ ହେଉଥିଲା ଆଉ ବେଳେବେଳେ ମୋ ଭଉଣୀ ଏତେ ଦୁଃଖୀ ହେଉଥିଲେ ଯେ ସେ କାନ୍ଦୁଥିଲେ বহ ভ রা সে এত ভোকরে রবি খাইবেন আমার সম্মুখে সে কান্দি পুনলে আমি শুলাপরে সে একলা জনে উঠিক সে রাতে সারা কান্দুলে এই প্রকার ভাবে মো পেট মধ্যে বহু বড় বড় হয়ে যাই মো প্রকৃতি মো দেহ মো গোড় মো হাত মো মুন্ড বহু ছোট ଖାଲି ପେଟ ହିଁ ମୋର ବହୁତ ବଡ଼ ହୋଇକି ଥିଲା ଯେହେତୁ ମାଲ ନ୍ୟୁଟ୍ରିସନ୍ ପାଇଁ ଖାଇବା ପିଇବାକୁ ନଥିଲା କିନ୍ତୁ ବର୍ତ୍ତମାନ ସମସ୍ତ ବିଷୟ ବନ୍ଦ ହେଇଯାଇଛି ଆମ ଜୀବନରେ ଆମମାନଙ୍କର ଇକୋନୋମି ମଧ୍ୟ ବହୁତ ଖରାପ ସେ ଜାଗାରେ କୌଣସି କାମ ନଥିଲା କୌଣସି ଚାକିରି ନାହିଁ କେବଳ ଭୋକରେ ଆମମାନେ ଜୀବନଯାପନ କରିବାର ଥିଲା ଆଉ ଏଇ ପ୍ରକାର ମୋର ବୟସ ପନ୍ଦର ବର୍ଷ ହେଲା ତ ମୁଁ ଚୋରି କରିବା ପାଇଁ ଆରମ୍ଭ କଲି ଆଉ ମୋ ସାଙ୍ଗମାନଙ୍କ ସହିତ ଏପ୍ରକାର ଚୋରି କାମ କରିବାକୁ ଆରମ୍ଭ କଲୁ ଏପର୍ଯ୍ୟନ୍ତ ପୁରା ପ୍ରାଞ୍ଜଳ ଭାବରେ ମୋର ମନେ ଅଛି ଆଉ ଆଉ ଆମମାନେ ଗୁରିଣ୍ଡି ଗୁରିଣ୍ଡି ଏ ପ୍ରକାର ଆମେ ଗହମ ବିଲକୁ ଯାଉଥିଲୁ ଆଉ ଗହମକୁ ଛିଣ୍ଡେଇକି ଆଉ ସାର୍ଟ ଭିତରେ ଲୁଚେଇକି ଆମମାନେ ପାହାଡ଼କୁ ଲୁଚିକି ଦୌଡ଼ି ଯାଉଥିଲୁ ଆଉ ପାହାଡ଼ରେ ଆମେ ନିଆଁ ଜାଳିକି ସେ ଜାଗାରେ ଗହମକୁ ଆମେ ଆମେ ଟିକିଏ ପୋଡ଼ଉଥିଲୁ ଆଉ ଭାଜୁଥିଲୁ ତାପରେ ଆମେ ଗହମକୁ ପ୍ରକୃତିରେ ଖାଉଥିଲୁ ଆଉ ବହୁତ ସ୍ଵାଦିଷ୍ଟ ଲାଗୁଥିଲା ଗହମ ଆଉ ସକାଳ ସକାଳ ଚର୍ଚ୍ଚକୁ ଯାଇକି ପ୍ରଭୁ ମୋର ପାପ କ୍ଷମା କର ପ୍ରଭୁ ଦୟାକରି ସାହାଯ୍ୟ କର ଯେପରି ମୁଁ ଖରାପ ସାଙ୍ଗମାନଙ୍କ ସହିତ ମିଶିବି ନାହିଁ ପ୍ରଭୁ ଦୟାକର ଯେପରି ମୁଁ ଚୋରି କରିବି ନାହିଁ ମୋର ଚୋରି କରିଲା ପାପ କ୍ଷମା କର ଆଉ ଏ ପ୍ରକାର ଭାବରେ ମୁଁ ବହୁତ ଗଭୀରର ଗଭୀର ଅତି ଗଭୀର ପାପରେ ପ୍ରବେଶ କଲି ଆଉ ମୁଁ ବହୁତ ହତାଶିଆ ହେଇ ଜୀବନଯାପନ କରୁଥିଲି କିନ୍ତୁ ଉଣେଇଶହ ବାଷଠି ମସିହାରେ હું કોણ કલી જાર્મી પણ આપ્લિકેશન દલી આ જણે સાધારણ સૈનિક ભાવે દાખલ હોવાર્મી ભરતી હોવાપે ચું આ બહુ ભલે વચીપાર આર્મી કુલે આપણ મલેજ રે ગ્રાજ્યુએસન કરે જ નન કમિશનર અફિસીલ સ્કૂલી એ પ્રકાર સ્કૂલ કુદરતી જી

किंतु आर्मी हेड कौन कहले आ आर्मी हॉस्पिटल जेतेले मोर फिजिकल टेस्ट होतला आ मो भिन्न-भिन्न डिपार्टमेंट रे टेस्ट करली सबुटी पास करली किंतु सेसरे जेतेले मोर डेंटिस्ट पाख को गली मोर सामना दांत तो खंडिया हि जाई छी सेथि को से ऑफिसर तो टेस्ट करिवार ऑफिसर સિંહ સેન કરી લેખલે મડરે જાણલી નહીં કોણ લેખી જણાવલી મું તો સિંહ મત કહલે તમર મુખ તમ પાટી આ કર આ કલાપે સિં મે તમ દાંત ખાઇચી તો તમે ફેલ હોઈ ગેડિકા ટેસ્ટરે તો આઉથરે ડર પાક કલી મુ કહ્યું કાંઈક આજ્ઞા મને કાટીદે આ તમે તમે પાર કાંઈક તમે તમે પરિક્ષા દઉં છ

কিন্তু মেডিকা টেস্টে মো ফেল হয়ে গেলে কেইকি মো জীবন যা বি কাম দে যেহেতু মো বহ করেছি সেপি কো জীবন এত কষ্টকর বিষয়গুলা ঘটুছি মু বহ দুি মু ভাবিলে যেহেতু মো বহু পাপ করেছি পাষ্টর কহিলি যেহেতু তুমি বহু পাপ করেছ সেই তোমার জীবন এ প্রকার ঘটনা ঘটুছি তুমি মন পরিবর্তন কর তুমি পাপক্ষমা মগ সেপ বাইবল আরম্ভ আর বাইবল কালে মতো রাস্তা মিব কোর বাইবল পেজ অত গোটে পেজ পড়ে দু মিনিট লাগে তো মতো তিন হাজার ছশো মিনিট লাগে তাহা হচ্ছে তিনশো ষাটিয়ে ঘন্টা সম্পূর্ণ বাইবল পড়ে

ତିରିଶ ଥର ପଢ଼ି ସାରିଲା ପରେ ଶହେ ଥର ପଢ଼ି ସାରିଲା ପରେ ଶହେ ଦଶ ଥର ପଢ଼ି ସାରିଲା ପରେ ତ ଦ୍ୱାରା ଅତି ସ୍ପଷ୍ଟ ଭାବରେ ମୁଁ ଖୋଜିବାକୁ ପାଇଲି ଖୋଜିକି ଜାଣିପାରିଲି କିପରି ଭାବରେ ପାପକ୍ଷମା ପାଇବାକୁ ହେବ ଏ ଦିନମାନଙ୍କରେ ଆପଣମାନେ କମ୍ପ୍ୟୁଟର ଦ୍ୱାରା ବାଇବଲ ଯଦି ସର୍ଚ୍ଚ କରିଲେ ପଦପର୍ବ ପାଇପାରିବେ କିନ୍ତୁ ସେ ଦିନମାନଙ୍କରେ ଆମମାନଙ୍କର କମ୍ପ୍ୟୁଟର ନଥିଲା ଉଣେଇଶହ ବାଷଠି ମସିହାରେ ମୁଁ ଲେବିଏ ପୁସ୍ତକ ଚାରି ପର୍ବ ପଢ଼ିଲି ଲେବିଏ ପୁସ୍ତକ ଚାରି ପର୍ବ ଯେତେବେଳେ ପଢ଼ିଲି ତାହା ବହୁତ ଆଶ୍ଚର୍ଯ୍ୟଜନକ ଥିଲା ଲେବିଏ ପୁସ୍ତକ ଚାରି ପର୍ବରେ ଲେବିଏ ପୁସ୍ତକ ଚାରି ପର୍ବରେ ପାପକ୍ଷମା ବିଷୟରେ ଲେଖା ଅଛି ହଁ ତା ବାଇବେଲମାନଙ୍କୁ କହିବା ପାଇଁ ଚାହେଁ କିପରି ଭାବରେ ଆମମାନଙ୍କର ପାପକ୍ଷମା ହୋଇଛି ଅଧିକାଂଶ ସମୟ ପାଇଁ ମୁଁ ଯେତେବେଳେ ବାଇବେଲ ପଢ଼ିଲି যেতব সমস্ত মন্ডলী পা কে যেত সাধারণ লোক পাপ করতে যেতবে শাসনকর্তা পাড়ে যাজক পাপ করতে সমস্ত নিমন্তে ভিন্ন ভিন্ন পদ্ধতি অপক্ষমা পাই নিমন্তে কিন্তু সে বাক্যর যদি আপন মানে দেখবে আপন মানে কোশি বিষয়ে ন শুণিকি আর পরমেশ্বর দেই যা দিয়েছেন তারা ପାପକ୍ଷମା ପାଇବାର ନିମନ୍ତେ ଆଉ ମୋ ବାଇବଲ୍କୁ ସମ୍ପୂର୍ଣ୍ଣ ବାଇବଲ୍ ଭିତରେ ଖୋଳିକି ପ୍ରବେଶ କରିବା ପାଇଁ ଆରମ୍ଭ କଲି ସର୍ବପ୍ରଥମରେ ଯାଜକ ଯେତେବେଳେ ପାପ କରନ୍ତି ମୁଁ ଜଣେ ଯାଜକ ନୁହେଁ ଆଉ ସେଥିପାଇଁ ମୋ ସହିତ କୌଣସି ସମ୍ପର୍କ ନାହିଁ ଇସ୍ରାଏଲ୍ର ଶାସନକର୍ତ୍ତା ମୁଁ ଯେହେତୁ ଶାସନକର୍ତ୍ତା ନୁହେଁ ମୋର ସମ୍ପର୍କ ନୁହେଁ ଜଣେ ସାଧାରଣ ଶାସନକର୍ତ୍ତା ଯେହେତୁ ମୁଁ ଜଣେ ସାଧାରଣ ଲୋକ ଅଟେ ସେଥିପାଇଁ ସାଧାରଣ ଲୋକ କିପରି ଭାବରେ ପାପକ୍ଷମା ପାଆନ୍ତି ତାହା ମୁଁ ଖୋଜିବା ପାଇଁ ଆରମ୍ଭ କଲି ଲେବ ପୁସ୍ତକ ଚାରିପର୍ବର ସତେଇଶ ପଦରୁ ବାଇବଲ୍ ଅତି ପ୍ରାଞ୍ଜଳ ଭାବରେ କହୁଅଛି କିପରି ଭାବରେ ଆମମାନଙ୍କର ପାପକ୍ଷମା କରାଯାଏ ଯଦି ଆପଣମାନେ ବାଇବଲ ଦେଖିବେ ଆଉ ସଦାପ୍ରଭୁ ଯାହା ନ କରିବାକୁ ଆଜ୍ଞା କରିଅଛନ୍ତି ତହିରୁ କୌଣସି କର୍ମ କରିବାରେ ଯେବେ ସାଧାରଣ ଲୋକଙ୍କ ମଧ୍ୟରୁ କୌଣସି ପ୍ରାଣୀ ଭ୍ରାନ୍ତରେ ପାପ କରି ଦୋଷୀ ହୁଏ କେଉଁ ପ୍ରକାର ଲୋକ ପାପକ୍ଷମା ପାଆନ୍ତି କେଉଁ ପ୍ରକାର ଲୋକ ପାପକ୍ଷମା ପାଇବେ সর্বপ্রথমরে সর্বপ্রথমে যপ করেছি যে পাপক্ষমা পাই এ স্থান যদি দেখবে কোণী কর্ম করিবার যে সাধারণ লোক প্রাণী ভ্রান্তরে পাপ করি দোষী হুয়ে এ জায়গার লেখা হয়েছি সাধারণ লক্ষ কী প্রাণী ভ্রান্তরে পাপ করি দোষী হুয়ে তো এটা বহু ভাল এ জায়গায় লেখা আছে কিপর ভাব ক্ষমা পাই হব ଆପ ଲୋକ କହନ୍ତି ତୁମେ ମନ ପରିବର୍ତ୍ତନ କର ପାପକ୍ଷମା ମାଗ କିନ୍ତୁ ବାଇବଲ୍ର ଅତି ସ୍ପଷ୍ଟ ଭାବରେ ଲେଖା ଅଛି କିପରି ଭାବରେ ପାପକ୍ଷମା ପାଇବାକୁ ହେବ ସେଥିପାଇଁ ମୁଁ ବାଇବଲ ସମ୍ପୂର୍ଣ୍ଣ ପଢ଼ିବାକୁ ଆରମ୍ଭ କଲି ଯେତେବେଳେ ସାଧାରଣ ଲୋକଙ୍କ ମଧ୍ୟରେ କୌଣସି ପ୍ରାଣୀ ଭ୍ରାନ୍ତିରେ ପାପ କରି ଦୋଷୀ ହୁଏ ଓ ସେ ଯେଉଁ ପାପ କରିଅଛି ତାହାର ସେ ପାପ ଯେବେ ତାହାକୁ ଜ୍ଞାତ କରାଯାଏ ତେବେ ସେ ଯେଉଁ ପାପ କରିଅଛି ତାହାର ସେ ପାପ ନିମନ୍ତେ ଏକ ନିଖୁନ୍ତ ଛାଗି ଉପହାର ଆଣିବ କ'ଣ ପାଇଁ ପାପର ବେତନ ଯେହେତୁ ମୃତ୍ୟୁ ଆପଣମାନେ ନିଜର ପାପରୁ କ୍ଷମା ପାଇବା ନିମନ୍ତେ ଆପଣମାନଙ୍କୁ ଏକ ନିଖୁନ୍ତ ଛାଗିକୁ ଆଣିବାର ଅଛି ପାପ ନିମନ୍ତେ ଆପଣ ଯେହେତୁ ପାପ କରିଛନ୍ତି ଆପଣଙ୍କର ପାପର ସ୍ଥାନ ଜଣେ ଗ୍ରହଣ କରିବାର ଅଛି ସେଥିପାଇଁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ସମସ୍ତ ପାପକୁ ଧୋଇଅଛନ୍ତି আজগার অতি স্পষ্ট ভাবে এক্সপ্লেন করা কি কিপর ভাবে পাপক্ষমা পাইবা। এটা এটা কে আশ্চর্য বিষয় যদি প্রকার ভাবে করিবি তাহলে মো পাপক্ষমা পাই মো পামা হব আর পরমেশ্বর মো মধ্যে কাজ করে পারে পাধা চালিয মো মধ্যে প্রভুঙ্ বারম্বার এ পড়ি লিবি পুস্তক চারিপর্বর অঠাইশ পদ ଓ ସେ ଯେଉଁ ପାପ କରିଅଛି ତାହାର ସେ ପାପ ଯେବେ ତାହାକୁ ଜ୍ଞାତ କରାଯାଏ ତେବେ ସେ ଯେଉଁ ପାପ କରିଅଛି ତାହାର ସେ ପାପ ନିମନ୍ତେ ଏକ ନିଖୁଣ୍ଟ ଛାଗି ଉପହାର ଆଣିବ ହଁ ଜଣେ କିଏ ମୋର ପାପ ପରିବର୍ତ୍ତେ ଜଣକୁ ମରିବାକୁ ପଡ଼ିବ ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ କିନ୍ତୁ ଆମ୍ଭମାନଙ୍କୁ ଯୀଶୁଙ୍କ ବିଷୟରେ ଶିକ୍ଷା ଦେବା ନିମନ୍ତେ আর লেবিয় পুস্তক চারিপর্গের সে জায়গার ছাগি কিপর ভাবে পাপ নিমন্তে উপহার করা যায় তাহলে লেখা অপ মুপর মুক্ত হয়ে পি অতিভাবে বাইবলু পড়া আর তলে বাইবেল পড়ি বাইবেল কেখা অাজক এ স্থানর যদি আপনা দেখিবে। পুষ সে সেই পাপার্থক বলীর মস্তকরে হস্তির্ভর দে এ জায়গার আপনি বুঝিপার না বুঝিপারি না পুঁসে সেই পাপার্থক বলী মস্তকরে নির্ভর দে হমবলি বোধ করি স্থানের সেই পাপার্থক বলি বোধ করব বর্তমান সে পাপার্থক বলী উপরে আপনার দুই হস্ত নির্ভর দেবে মুঝিপার্লি না বাকি যেত পড়লে কী কী বর্তমান এ পাপার্থক বলী মস্তকরে নির্ভর দিয়া যাই ও আপন মানে প্রাচীন হওয়া নিমন্তে হস্তির্ভর আপনার করা যাই কি করি আপনার নিমন্তে প্রার্থনা করা বুঝিপারিনি কেউ কারণ নিমন্তে গোটে পশু উপরে হস্ত নির্ভর দেওয়া দর দেওয়া দরকার কিন্তু আশ্চর্য বিষয় হচ্ছে যদি জিসায় পুস্তক চৌষট্টি পর্বর ষোলপদ যদি আপন মানে পড়বে সে জায়গায় কোণ লেখা আছে যদি আপন সে স্থানরে পড়বে ସେ ଜାଗାରେ ଲେଖା ଅଛି ତୁମେମାନେ ସଦାପ୍ରଭୁଙ୍କର ପୁସ୍ତକରୁ ଅନୁସନ୍ଧାନ କରି ପାଠ କର ଏମାନଙ୍କ ମଧ୍ୟରେ କେହି ଅନୁପସ୍ଥିତି ନହିବ କେହି ଆପଣା ସଙ୍ଗିନୀ ବିହୀନ ନହିବ କାରଣ ମୋ ମୁଖ ତାହା ମୋ ମୁଖ ଦ୍ୱାରା ସିଏ ଏହା ଆଜ୍ଞା କରିଅଛନ୍ତି ଓ ତାହାଙ୍କର ଆତ୍ମା ସେମାନଙ୍କୁ ସଂଗ୍ରହ କରିଅଛି ଆଉ ଆପଣମାନେ ପାଳକ ପ୍ରାଚୀନ ଏବଂ ରୋଗୀମାନଙ୍କ ଉପରେ ହସ୍ତନିର୍ଭର ଦେଇକି ଅଭିଷେକ କରିକି ପ୍ରାର୍ଥନା କରନ୍ତି କିନ୍ତୁ ମୁଁ ଯେତେବେଳେ ଜିସାଏ ପୁସ୍ତକ ଚଉଷଠି ପର୍ବ ଚଉତିରିଶ ପର୍ବର ଷୋଳ ପଦ ଯେତେବେଳେ ପଢ଼ିଲି ମୁଁ ଜାଣିପାରିଲି ଓ ତା'ର ସଙ୍ଗିନୀ ଅଛି ହଁ ବର୍ତ୍ତମାନ ତା'ର ସଙ୍ଗିନୀ ବାକ୍ୟ କେଉଁଟା ତ ଏ ଗୋଟେ ବର୍ଷ ଲାଗିଲା କିନ୍ତୁ ତା'ର ସଙ୍ଗିନୀ ବାକ୍ୟ ମୁଁ ପାଇଲିନି ଲେବିୟ ପୁସ୍ତକ ଷୋହଳ ପର୍ବର ଲେବିୟ ପୁସ୍ତକ ଚାରି ପର୍ବ ପରେ କ'ଣ ଅଛି ପାଞ୍ଚ ପର୍ବ ଛଅ ପର୍ବ ସାତ ପର୍ବ ଆଠ ପର୍ବ ନଅ ପର୍ବ ଦଶ ପର୍ବ ଏଗାର ପର୍ବ ବାର ପର୍ବ ତେର ପର୍ବ ଚଉଦ ପଦ ପର୍ବ ପନ୍ଦର ପର୍ବ ଷୋହଳ ପଦ କେତେଟା ପର୍ବ ହେଲା ଷୋହଳ ପର୍ବରେ ଷୋହଳରୁ ଚାରିକୁ କାଢ଼ିଦେଲେ ବାରଟା ପର୍ବ ପରେ ଅତି ଆଶ୍ଚର୍ଯ୍ୟ ବାକ୍ୟକୁ ମୁଁ ପାଇଲି ଏ ସ୍ଥାନରେ କ'ଣ ଲେଖା ଅଛି ପୁଣି ହାରଣ ସେ ଜିଅନ୍ତ ଛାଗିର ମସ୍ତକରେ ଆପଣ ଦୁଇହସ୍ତ ନିର୍ଭର ଦେଇ ତାହା ଉପରେ ଇସ୍ରାଏଲ ସନ୍ତାନ ଗଣର ସମସ୍ତ ଅପରାଧ ସମସ୍ତ ଧର୍ମ ଓ ସମସ୍ତ ପାପ ସ୍ୱୀକାର କରିବ ଆଉ ତା ସବୁ ସେହି ଛାଗିର ମସ୍ତକରେ ଅର୍ପଣ କରି ପ୍ରସ୍ତୁତ ଥିବା ମନୁଷ୍ୟ ହସ୍ତରେ ତାହାକୁ ପ୍ରାନ୍ତରକୁ ପଠାଇଦେବ ଆଉ ବର୍ତ୍ତମାନ ତା'ର ମସ୍ତକ ଉପରେ ଅର୍ପଣ କରିକି ତାକୁ ପଠାଇଦେବ पुणि हारण से जीवंत छागर मस्तक आप हस्त निर्भर दे तापर इस्राएल सतानगण समस्त अपराध और समस्त धर्म समस्त पाप बर्तमान जीवंत छागि मस्तक अर्पण कर से स्थान हस्त में हस्तनिर्भर करेखा अच्छी बैबल होल भाव स्थानी आ जब बैबल पढ़े बैबल र मुख्य बाक्य को मुपार ଏ ଦିନମାନଙ୍କରେ ଆପଣମାନେ ବାଇବଲରେ କମ୍ପ୍ୟୁଟର ଦ୍ୱାରା ବାକ୍ୟକୁ ଆପଣମାନେ ଖୋଜୁଛନ୍ତି କିନ୍ତୁ ସେ ଦିନମାନଙ୍କରେ ମୋର କୌଣସି ବାଇବ କମ୍ପ୍ୟୁଟର ନଥିଲା ସେଥିପାଇଁ ମୁଁ ବାରମ୍ବାର ବାଇବେଲକୁ ପଢ଼ିଲି ଯେତେବେଳେ ହାରଣ ସେ ଜିଅନ୍ତ ଛାଗିର ମସ୍ତକ ଉପରେ ଆପଣ ଦୁଇହସ୍ତ ନିର୍ଭର ଦେଇକି ସମସ୍ତ ପାପକୁ ଯେତେବେଳେ ଅର୍ପଣ କରୁଛନ୍ତି ତ ମୁଁ ଯେଉଁ ପାପ କରିଅଛି ସେ ପାପଟା ସେ ଜିଅନ୍ତ ଛାଗି ଉପରେ ସ୍ଥାନାନ୍ତର କରାଯାଉଛି ଆସନ୍ତୁ ଆମେମାନେ ଆଉଥରେ ଲେବିଆ ପୁସ୍ତକ ଚାରିପର୍ବ ଦେଖିବା ଅଠେଇଶ ପଦ ଆପଣମାନେ ଦେଖନ୍ତୁ ଲେବିଆ ପୁସ୍ତକ ଚାରିପର୍ବ ଅଠେଇଶ ପଦ ସେ ଯେଉଁ ପାପ କରିଅଛି ତାହାର ସେହି ପାପ ଯେବେ ତାହାକୁ ଜ୍ଞାତ କରାଯାଏ ତେବେ ସେ ଯେଉଁ ପାପ କରିଅଛି ତାହାର ସେହି ପାପ ନିମନ୍ତେ ଏକ ନିଖୁଣ୍ଟ ଛାଗି ଉପହାର ଆଣିବ ପୁଣି ସେହି ପାପାର୍ଥକ ବଳିର ମସ୍ତକର ହସ୍ତ ନିର୍ଭର ଦେଇ ହମବଳି ବୋଧ କରିବା ସ୍ଥାନରେ ସେହି ପାପାର୍ଥକ ବଳିକୁ ବୋଧ କରିବ ବର୍ତ୍ତମାନ ଏ ସ୍ଥାନରେ ପାପାର୍ଥକ ବଳି ବିଷୟରେ ଲେଖା ହେଇଛି ଆମମାନଙ୍କର ପାପ କ୍ଷମା କରାଯିବା ନିମନ୍ତେ କିନ୍ତୁ କ'ଣ ପାଇଁ ହସ୍ତ ନିର୍ଭର ଦେବାକୁ ପଡ଼ିବ ଲେବି ପୁସ୍ତକ ଚାରି ପର୍ବରେ ଲେଖା ହୋଇନାହିଁ କିନ୍ତୁ ଲେବିୟ ପୁସ୍ତକ ଷୋହଳ ପର୍ବରେ ଏକୋଇଶ ପଦରେ ତାହା ଲେଖା ଅଛି ହସ୍ତ ନିର୍ଭର ଦେଲା ପରେ କ'ଣ କରିବ ଲେବିଓ ପୁସ୍ତକ ଷୋହଳ ପର୍ବରେ ଏକୋଇଶ ପଦରେ ଏକ୍ସପ୍ଲେନ୍ କରାଯାଇଛି କାହିଁକି ହସ୍ତ ନିର୍ଭର ଦେବା ଦରକାର ପୁଣି ପୁଣି ହାରଣ ସେ ଜିଅନ୍ତ ଛାଗିର ମସ୍ତକରେ ଆପଣ ଦୁଇ ହସ୍ତ ନିର୍ଭର ଦେଇ ତାହା ଉପରେ ଇସ୍ରାଏଲ ସନ୍ତାନ ଗଣରେ ସମସ୍ତ ଅପରାଧ ସମସ୍ତ ଧର୍ମ ସମସ୍ତ ପାପ ସ୍ୱୀକାର କରିବ ଏପରି ସେ ଛାଗିକୁ ଆପଣ ବଳି ଉତ୍ସର୍ଗ କଲାପରେ ଛାଗିର ରକ୍ତ ଦ୍ୱାରା ପାପକ୍ଷମା ଦିଆଯାଉଥିଲା ବାଇବଲରେ ଲେଖା ହେଇଛି ଜିସାଏ ପୁସ୍ତକ ଚଉତିରିଶ ପର୍ବର ଷୋହଳ ପଦ ତୁମେମାନେ ସଦାପ୍ରଭୁଙ୍କର ପୁସ୍ତକ ଅନୁସନ୍ଧାନ କରି ପାଠ କର ଏମାନଙ୍କ ମଧ୍ୟରୁ କେହି ଅନୁପସ୍ଥିତି ନହିବ କେହି ଆପଣ ସଙ୍ଗିନୀ ବିହୀନ ନହେବ କାରଣ ମୋ ମୁଖ ଦ୍ୱାରା ସେ ଏହା ଆଜ୍ଞା କରିଅଛନ୍ତି ଓ ତାହାଙ୍କର ଆତ୍ମା ସେମାନଙ୍କୁ ସଂଗ୍ରହ କରିଅଛି এ পাপার্থক সেপার্থক বলী যীশুখ্রীষ্ট বুঝায়। কিন্তু প্রকৃত ইন্টারেষ্টিং বিষয় কোণ এ স্থানরে মাথ পুস্তকরে মুখ্য বাক্য প্রকৃতের লেখা অপুস্তক তিন পর্ব সে কো লেখা আছে বাপতিজক যহন জর্দ নদীতে যেত বাপতিস্ম দৌ

ସେଥିପାଇଁ ଯେଉଁମାନେ ମନ ପରିବର୍ତ୍ତନ କରୁଥିଲେ ସେମାନଙ୍କୁ ସେ ଜଳରେ ବାପ୍ତିଷ୍ମ ଦେଉଥିଲେ କିନ୍ତୁ ବର୍ତ୍ତମାନ ଯୀଶୁ ଜହନଙ୍କ ନିକଟକୁ ଆସିକି ଜହନଙ୍କୁ କହୁଛନ୍ତି ଆଉ ସେ ଜହନଙ୍କ ଆଉ ଜହନ ତାଙ୍କୁ କହିଲେ ଆପଣ ଈଶ୍ୱରଙ୍କର ପୁତ୍ର ଆପଣ ମୋତେ ବାପ୍ତିଷ୍ମ ଦେବା ଉଚିତ କିନ୍ତୁ ଆପଣ ମୋ ନିକଟକୁ ଆସୁଛନ୍ତି କିନ୍ତୁ ସେ କିନ୍ତୁ ଜହନ ତାହାଙ୍କ ନିବାରଣ କରି କରିବାକୁ ଚେଷ୍ଟା କରି କହିଲେ କିନ୍ତୁ ଯିଶୁ କ'ଣ କହୁଛନ୍ତି ମାତ୍ର ଯୀଶୁ ତାହାଙ୍କୁ ଉତ୍ତର ଦେଲେ ଏବେ ସମତ ହୁଅ କାରଣ ଏହି ପ୍ରକାର ସମସ୍ତ ଧାର୍ମିକତା ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ ସେଥିରେ ସେ ତାହାଙ୍କ କଥାରେ ସମତ ହେଲେ ଆମ୍ଭମାନଙ୍କର ସମସ୍ତ ପାପ କ୍ଷମା କରିବ ନିମନ୍ତେ ତାର ଅର୍ଥ ହେଉଛି ତାହା ଆଉ ରହିବ ନାହିଁ ସମସ୍ତ ପାପ ସ୍ଥାନାନ୍ତର ହେବ ତାର ଅର୍ଥ ଆପଣ ସମସ୍ତେ ଧାର୍ମିକ ହେବେ ତା ସମସ୍ତ ଧାର୍ମିକତା ପୂରା ହେବ ଏହା ହେଉଛି ମାଧ୍ୟମ ଯଦ୍ଵାରା ସମସ୍ତ ପାପ ସ୍ଥାନାନ୍ତର କରାଯିବ ଯୀଶୁଙ୍କ ପାଖକୁ ଜହନ ରିଏଲାଇଜ୍ କଲେ ହଁ ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ମେସେସାବକ ଅଟନ୍ତି ଆମେନ୍ ପୁରାତନ ନିୟମରେ ଯେପରି ହସ୍ତ ନିର୍ଭର ଦେବା ଦ୍ୱାରା ପାପାର୍ଥକ ବଳି ଉପରେ ପାପ ସ୍ଥାନାନ୍ତର କରାଯାଉଥିଲା ଆଉ ସେ ଛାଗିକୁ ବଳି ଉତ୍ସର୍ଗ କରିବା ଦ୍ୱାରା ଛାଗିର ରକ୍ତ ଦ୍ୱାରା ପାପକ୍ଷମା କରାଯାଉଥିଲା ଆମମାନଙ୍କର ପାପ ନିମନ୍ତେ ଯିଶୁ ଏ ଜଗତକୁ ଆସିବାର ଥିଲା ଆମମାନଙ୍କର ପାପ ନିମନ୍ତେ ଯିଶୁ ଏ ଜଗତରେ ଜନ୍ମଗ୍ରହଣ କରିଅଛନ୍ତି ଏହା ହେଉଛି ପ୍ରଣାଳୀ କିପରି ଭାବରେ ଆମମାନଙ୍କର ସମସ୍ତ ପାପକ୍ଷମା ହୋଇଅଛି ଆଉ ପାଷ୍ଟରମାନେ ବାଇବଲ କେବଳ ଗୋଟିଏ କାହାଣୀ କହିଥାନ୍ତି କିନ୍ତୁ ଆମେ ବାଇବଲ୍ ଯଦି ଦେଖିବା ଯଦି ଆପଣ ନେଇ କନେକ୍ସନ୍ ଯଦି କରିବେ ପ୍ରତ୍ୟେକ ସ୍ଥାନରେ କାହିଁକି ପ୍ରକୃତରେ ସେ ପାପକ୍ଷମା ପାଇବାର ଥିଲା କାହିଁକି ସେ ବାପ୍ତିଜିତ ହେବାର ଥିଲା କାହିଁକି ସେ ଜହନ ତାଙ୍କୁ ବାପ୍ତିଷ୍ମ ଦେବାର ଥିଲା କେଉଁ କାରଣ ନିମନ୍ତେ ଯିଶୁ ଏ ଜଗତରେ ଜନ୍ମ ଗ୍ରହଣ ହେବାର ଥିଲା ସେଥିପାଇଁ ସେ ମେଷ ଆପଣମାନଙ୍କ ନିମନ୍ତେ ମରିବା ପୂର୍ବରୁ ସେଥିପାଇଁ ଯାଜକ କ'ଣ କରନ୍ତି ଛାଗିର ମସ୍ତକ ଉପରେ ହସ୍ତନିର୍ଭର ଦେଇକି ସମସ୍ତ ପାପକୁ ସ୍ଥାନାନ୍ତର କରନ୍ତି କିନ୍ତୁ ହସ୍ତନିର୍ଭର ଦେବା ବିନା

কিন্তু অধিকাংশ লোক মানে বাইবেল পড়ান যা কি সে নাই কিন্তু যেত এই প্রকার গোটে পরে গোটে সম্পর্ক বাক্য মধ্যে হয়ে যায় অতি স্পষ্ট ভাবে বাইবেল দ্বারা ব্যাখ্যা করা যায় নির্ভর দবা দ্বারা পাপ এ প্রকার জিয়ন্ত ছাগির মস্তক উপরে অর্পণ করাই দিয়ে যাবি কণ রিযোগ বর্তমান এই ଛାଗିକୁ ମୃତ୍ୟୁବରଣ କରିବାକୁ ପଡ଼ିବ ଯେତେବେଳେ ଯାଜକ ଛାଗିର ମସ୍ତକ ଉପରେ ହସ୍ତ ନିର୍ଭର ଦିଅନ୍ତି ସେତେବେଳକୁ ପାପ ସ୍ଥାନାନ୍ତର କରାଯାଉଛି ତାପରେ ସେ ଛାଗିକୁ ଛାଗିର ବେକ କଟାଯାଉଛି ତାର ସମସ୍ତ ରକ୍ତ ନିଆଯାଉଛି ବାଇବେଲ ଯେତେବେଳେ ମୁଁ ଜିରିମିଆ ପୁସ୍ତକ ପଢ଼ୁଥିଲି ଜିରିମିଆ ପୁସ୍ତକ ସତର ପର୍ବରେ ଜିରିମିଆ ପୁସ୍ତକ ସତର ପର୍ବରେ সে জায়গার অতি আশ্চর্য বাক্য লেখা অ সে জায়গার এইপরি ভাবে বাক্য লেখা অিহুদার পাপ লোহ লেখনিরে ও হীরকর কণ্টক দ্বারা লিখিত অ সে হৃদয়র ফলকরে তুমান যজ্ঞবিধি শৃঙ্গের খদিত হয়ে অস্তনির্ভর করে সারা পরে যা ছাগি মস্তরে আপনার সে ছাগি ছাগি বেক কাটবে এবং সে ছাগি সমস্ত রক্ত ক্রহণ করবে আপনার বুঝিপারে যা যক কে যজ্ঞবেদর শৃঙ্গের রক্ত লগাই দিকে যেতবে পরমেশ্বর আমার পাপক খোদিত করেছেন তাহার যজ্ঞবিদির শৃঙ্গের খোদিত হয়েকি অনেক যেত বলি দিয়া যায় যজ্ঞবেদর শৃঙ্গের রক্ত দিয় যায় যেহেতু তুমি পাপ করেছ দেখ তোমার পাপ এই শৃঙ্গের খোদিত হয়েকি লেখা অছি প্রভু তোমার পাপ কজ্ঞেদি শৃঙ্গের খোদিত করি লিখি আপনার হৃদয়ের ফল করে তা পাদিত হয়েকি লেখা অন্ত আপনার হৃদয় আপনার মনে অ যে মুী করেছি মো পাপ করেছি আপনার বুঝিপারে না আপনার পাপ আপনার হৃদয়ের অতার্থক বলি পাথক ছাগি যেত বই উৎসর্গ করা দিয়া যায় তার সমস্ত রক্তি যজ্ঞ ভিতরে শৃঙ্গের লগাই দিকে সে রক্ত দ্বারা আপনার পাপর রেকর্ড কু তা লিভাই দিয়া যায় মার্জনা করাই দিয়া যায় রক্ত লগাই গলা পরে পাপর কুড়ি রেকর্ড অপর হিসাব অপ দেখ রক্ত দ্বারা পাপর প্রত্যেক রেকর্ডটা লিভাই দিয়ে যাই সে আমরা যেত বাইবলু দেখা বাইবল অতি স্পষ্ট ভাবে বাইবল লেখুছি જી ગે સેટ બાયબેલ પઢે જે શહે થર બાયબલ પઢલી શહે દસ થઈબલ પઢલી આ મુ જે બારંબાર પઢલી જે મબવેલ બારંબાર પઢલી આ પાપ છગી ઉપર અર્પણ કરાઈ દીયા જાવ ତା'ପରେ ଏହିପରି ଛାଗିକୁ ବଳି ଉତ୍ସର୍ଗ କଲାପରେ ଆମମାନଙ୍କର ପାପ ଶେଷ ହେଉଥିଲା ଛାଗିର ରକ୍ତ ଦ୍ୱାରା ଛାଗିର ରକ୍ତକୁ ଯଜ୍ଞବିଧର ଶୃଙ୍ଗରେ ଲଗାଇ ଦିଆଯାଏ ଆଉ ଆପଣମାନଙ୍କର ପାପର ପାପ ଯାହା ଲେଖାଯାଇଅଛି ସେ ହିସାବକୁ ଲିଭେଇ ଦିଆଯାଉଛି ତାହା ଲିଭେଇ ଦିଆଗଲାଣି ମାର୍ଜନା କରାଗଲାଣି ସେଥିପାଇଁ ସ୍ୱର୍ଗରେ କୌଣସି ଜାଗାରେ ଆପଣଙ୍କର ପାପ ନାହିଁ পাষ্ট্র উশোপাঙ্কর পাপর লেখা কো স্বর্গরে অনেক আমার পাপু মনে রকিছ আমাদের যে পাঁ আমা স্বর্গরে যা লেখা যাই তা রক্ত দ্বারা মার্জনা করা যাইছে তাহা লিভেই দিয়া যাই রক্ত দ্বারা কেমি আমার হৃদয়ের পাপ সমাধান হব বিশ্বাস দ্বারা ଯୀଶୁଙ୍କର ରକ୍ତ ମୋର ସମସ୍ତ ପାପକୁ ମାର୍ଜନା କରିଅଛି ଆପଣ ବିଶ୍ୱାସ କରନ୍ତି କି ଆପଣ ଯଦି ବିଶ୍ୱାସ କରିବେ ଆପଣମାନଙ୍କର ହୃଦୟର ଫଳକରେ ତାହା ମାର୍ଜନା କରେଇ ଦିଆଯାଇ ସାରିଅଛି ସେ ସମୟ ପର୍ଯ୍ୟନ୍ତ ମୁଁ ଭାବିଥିଲି ସେତିକି ପର୍ଯ୍ୟନ୍ତ ଯେ ମୁଁ ମନ ପରିବର୍ତ୍ତନ କଲେ ମୋର ପାପ ମୁଁ କ୍ଷମା ପାଇବି ମନ ପରିବର୍ତ୍ତନ କରିବା ଦ୍ୱାରା ପାପକ୍ଷମା କେବେ ହୁଏ ନାହିଁ କିନ୍ତୁ ମନ ପରିବର୍ତ୍ତନର ମାଧ୍ୟମ ଦ୍ୱାରା ପ୍ରଣାଳୀ ଦ୍ୱାରା ଆପଣ ପାପକ୍ଷମା ପାଆନ୍ତି ମନ ପରିବର୍ତ୍ତନ କର ପାପକ୍ଷମା ଗ୍ରହଣ କର ତାହା ବାଇବଲ୍ ଆମକୁ କହୁଛି ମନ ପରିବର୍ତ୍ତନ କରିବା ଦ୍ୱାରା ପାପକ୍ଷମା କରାଯାଏ ନାହିଁ ଆପଣ ଯେତେବେଳେ ରିଏଲାଇଜ୍ କରୁଛନ୍ତି ଆପଣ ପାପେ ଆପଣ ଯେତେବେଳେ ମନ ପରିବର୍ତ୍ତନ କରୁଛନ୍ତି କେମିତି ଆପଣ ପାପକ୍ଷମା ପାଇବେ ତାହା ଯୀଶୁଙ୍କର ରକ୍ତ ଦ୍ୱାରା କ୍ଷମା ମିଳେ से मोर पाप निमें मरीअंटे से ही कारण निमंत जो आने विश्वास कर हृदय को आसी थाए हृदय घटी थाए कि लोक मैंने यह अति स्पष्ट भाव जानती ना से बारंबार बारम्बार जो बैबल पढ़िली आ जो अति स्पष्ट भाव गोटे ग संयुक्त होगा आ जत स्वास्थ्यवान लोक आपड़ हूं ना बिना से केवे केुआ जन्म करते स्त्रीलोक स्वास्थ्यवान था कहीं पुरुष बिना से केवे केुआ जन्म करे ना जिते स्वामी और स्त्री से मैंने दंपति हमती जो बात छुआ जपरी जन्म करती से हीपरी भाव में जो आरोप हृदय વાક્યુ વિશ્વાસ કરી આમને પાપ ક્ષમા ગ્રહણ કરુ બલર અતિ આશ્ચર્ય વિષય કોણ જાશુ ખ્રીષ્ટ જર્દન નદી કુ દ્વારા બાપ્તિજિત મના કલે કરી ના મુ દ્વારા બાપ્તિજિત પ્રયોજન પુસ્તક પદરે କାରଣ ଏହି ପ୍ରକାର ସମସ୍ତ ଧାର୍ମିକତା ପୂରା କରିବା ଆମ୍ଭମାନଙ୍କର ଉପଯୁକ୍ତ ସମସ୍ତ ଧାର୍ମିକତା ପୂରା କରିବା ଆମ୍ଭମାନଙ୍କର ଉପଯୁକ୍ତ ସମସ୍ତ ଧାର୍ମିକତା ପୂରା କରିବା ମାନେ କ'ଣ ଆମ୍ଭମାନଙ୍କର ସମସ୍ତ ପାପକୁ କ୍ଷମା କରିବା ପାଇଁ ସେହି କାରଣ ପାଇଁ ବାପ୍ତିଯକ ଜହନ ସେ ଯୀଶୁଙ୍କର ମସ୍ତକରେ ଆପଣ ଦୁଇହସ୍ତ ନିର୍ଭର ଦେଲା ଦେଇସାରିଲା ପରେ ଆମମାନଙ୍କର ସମସ୍ତଙ୍କର ପାପ ସ୍ଥାନାନ୍ତର ହେଉଛି ଏ ଡୁବନ୍ର ଅର୍ଥ ଆଉ କିଛି ନାହିଁ ସେଥିପାଇଁ ମାନବ ଜାତିର ସମସ୍ତଙ୍କର ପାପ ମନୁଷ୍ୟର ସମସ୍ତଙ୍କର ପାପ ଆଉ ସ୍ୱର୍ଗରୁ ଈଶ୍ୱରଙ୍କର ଆତ୍ମା କାପତା ସଦୃଶ୍ୟ ଯୀଶୁଙ୍କ ଉପରେ ଅବତୀର୍ଣ୍ଣ କରନ୍ତେ ଆଉ ଦେଖ ଆକାଶରୁ ଏହି ବାଣୀ ହେଲା ଏ ଆମର ପ୍ରିୟ ପୁତ୍ର ଏହାଙ୍କଠାରେ ଆମର ପରମ ସନ୍ତୋଷ ସନ୍ତୋଷ ଆଉ ବାସ୍ତବରେ ଆମମାନଙ୍କର ସମସ୍ତଙ୍କର ପାପ ଯୀଶୁଙ୍କୁ ଦିଆଗଲା ଆଉ ପବିତ୍ର ଆତ୍ମା କାପତା ସଦୃଶ ତାଙ୍କ ଉପରେ ଓହ୍ଲାଇ ଆସିଲେ ସେ ହେଉଛନ୍ତି ଆମର ସେ ହେଉଛନ୍ତି ଆମର ପ୍ରିୟ ପୁତ୍ର ଯୀଶୁ ବାପ୍ତିଜିତ ହେଲାକ୍ଷଣି ଜଳରୁ ଉଠି ଆସିଲେ ଆଉ ଦେଖ ଆକାଶ ଉନ୍ମୁକ୍ତ ହେଲା ପୁଣି ସେ ଈଶ୍ୱରଙ୍କ ଆତ୍ମାଙ୍କୁ କପତ ପରି ଅବତୀର୍ଣ୍ଣ କରି ଆପଣ ଉପରକୁ ଆସିବା ଦେଖିଲେ ଆଉ ଦେଖ ଆକାଶରେ ଏହି ପାଣି ହେଲା ଇଏ ଆମର ପ୍ରିୟ ପୁତ୍ର ଯାହାଙ୍କଠାରେ ଆମର ଆମ୍ଭର ପରମ ସନ୍ତୁଷ୍ଟ ତହିଁ ଆରଦିନ ସେ ଯେତେବେଳେ ଯୀଶୁଙ୍କୁ ଦେଖିଲେ ନିଜ ପାଖକୁ ଆସୁଥିବା ଦେଖିକି ବାପ୍ତିଯକ ଜହନ କ'ଣ କହିଲେ ଯୀଶୁଙ୍କ ବିଷୟରେ ତହିଁ ଆରଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖିକି କହିଲେ ଏହି ଦେଖ ଈଶ୍ୱରଙ୍କ ମେଷସାବକ ଯେ ଜଗତର ପାପ ବହି ନେଇ ଯାଆନ୍ତି ଆମେନ୍ ସେଥିପାଇଁ ଈଶ୍ୱରଙ୍କ ମେଷସାବକ ଆମମାନଙ୍କର ସମସ୍ତଙ୍କର ପାପ ବହନ କରି ଯାଇଛନ୍ତି ସେଥିପାଇଁ ଆମମାନଙ୍କର ସମସ୍ତଙ୍କର ପାପ ଯୀଶୁଙ୍କ ଉପରେ ଦିଆଯାଇଅଛି ସେଥିପାଇଁ ଆପଣମାନଙ୍କର ପାପ ରହିଯାଇନାହିଁ ଆମମାନଙ୍କର ସମସ୍ତଙ୍କର ପାପ ଛାଗିର ମସ୍ତକ ଉପରେ ଅର୍ପଣ କରିବା ହଉଛି ଛବି ମାତ୍ର ଭବିଷ୍ୟତରେ ଯୀଶୁ ସେହିପରି ଭାବରେ ଆମମାନଙ୍କର ପାପ ଗ୍ରହଣ କରିବେ ଏହା ହେଉଛି ପ୍ରକୃତିରେ ଆଗରୁ ପ୍ରକୃତିରେ ପ୍ରଭୁ ଆମମାନଙ୍କୁ ଦେଖଉଅଛନ୍ତି ଦୃଷ୍ଟାନ୍ତ ସ୍ୱରୂପ ସେଥିପାଇଁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପକୁ ବହନ କରିବେ ସେଥିପାଇଁ ବାପ୍ତି ବାପ୍ତିଜକ ଜହନ ଯୀଶୁଙ୍କ ବିଷୟରେ କ'ଣ କହୁଅଛନ୍ତି ସେଥିପାଇଁ ପୁରାତନ ନିୟମ ହେଉଛି ଭବିଷ୍ୟତ ଘଟଣାର ସୂଚକ ହେବା ପାଇଁ ଛାଗିକୁ ଛାଗିର ଉପରେ ହସ୍ତ ନିର୍ଭର ଦିଆଯାଉଥିଲା ଆମେନ୍ ସେଥିପାଇଁ ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହୁଅଛି ମୁଁ ଯେତେବେଳେ ବାଇବେଲ୍କୁ ଶହେ ଥରରୁ ଅଧିକ ଥର ପଢ଼ିଲି ମୁଁ ଯେତେବେଳେ ବାଇବଲର ସଙ୍ଗିନୀ ବାକ୍ୟକୁ ପାଇଲି ମୁଁ ସେ ବିଷୟରେ ପ୍ରଚାର କରିବା ପାଇଁ ଆରମ୍ଭ କଲି ମୁଁ ଯେପରି ଆପଣମାନଙ୍କୁ ଆଗରୁ କହିଅଛି ଜିରିମିଆ ପୁସ୍ତକ ସତର ପର୍ବରେ ଏକ ପଦରେ ଜିହୁଦାର ପାପ ଲହ ଲେଖନୀରେ ଅ ହୀରକର କଣ୍ଟକ ଦ୍ୱାରା ତାହା ସେମାନଙ୍କର ଯଜ୍ଞବିଧିର ଶୃଙ୍ଗରେ ହୃଦୟର ଫଳକରେ ଖଦିତ ହୋଇକି ଲେଖା ଅଛି ହଁ ଜିହୁଦାର ପାପ ଲହ ଲେଖନୀରେ ଓ ହୀରକର କଣ୍ଟକ ଦ୍ୱାରା ଲିଖିତ ଅଛି ତାହା ସେମାନଙ୍କର ହୃଦୟର ଫଳକରେ ଓ ତୁମମାନଙ୍କର ଯଜ୍ଞବିଧିର ଶୃଙ୍ଗରେ ଖଦିତ ହୋଇଅଛି କିନ୍ତୁ ଯେତେବେଳେ ରକ୍ତକୁ ସେମାନେ ଯଜ୍ଞବିଧିର ଶୃଙ୍ଗରେ ଲଗାଇ ଦିଅନ୍ତି ରକ୍ତ ଦ୍ୱାରା সেপ যদি শৃঙ্গে আমরা পাপ যা খদিত হয়েখা আছে তা ছি রক্ত দ্বারা মার্জনা করাই দিয়ে যাই সেই স্বর্গরে আপনার পাপর কুড়ি লেশমাত্র না সেমেশ্বর আপনার পাপক স্মরণ করতে না সে কহু কু অভে তুমি পাপ স্মরণ করবা না ভাবি আমাদের পাপি କିନ୍ତୁ ଯୀଶୁଙ୍କର ରକ୍ତ ଦ୍ୱାରା ମେଷସାବକଙ୍କର ରକ୍ତ ଦ୍ୱାରା ଆମମାନଙ୍କର ସମସ୍ତଙ୍କର ପାପ କ୍ଷମା କରାଇ ଦିଆଯାଇ ସାରିଅଛି ସେଥିପାଇଁ ଯୀଶୁଖ୍ରୀଷ୍ଟ କୃଷରେ କୃଷାର୍ପିତ ହୋଇଅଛନ୍ତି ଯିଶୁଙ୍କର କୃଷରେ କୃଷାର୍ପିତ ଦ୍ୱାରା ଆମମାନଙ୍କର ସମସ୍ତଙ୍କର ପାପ କ୍ଷମା କରାଯାଇ ସାରିଅଛି ସେଥିପାଇଁ ଯୀଶୁଙ୍କର ରକ୍ତ ଯିଏକି ଆପଣମାନଙ୍କର ପାପ ନିମନ୍ତେ କୃଷାର୍ପିତ ହୋଇଅଛନ୍ତି ଏପରି ନୁହେଁ ଯେ ଆପଣମାନେ ଲୁହ ଗୁଡ଼େଇବା ଦରକାର କିନ୍ତୁ ଆପଣ ଯେତେବେଳେ ବିଶ୍ୱାସ କରିବେ ଯିଶୁଙ୍ଗର ରକ୍ତ ଆପଣଙ୍କର ପାପକୁ ମାର୍ଜନା କରିଅଛି ସେତେବେଳକୁ ଆପଣମାନଙ୍କର ହୃଦୟରେ ଆପଣମାନେ ପାପର ମୁକ୍ତି ପାଇବେ ଆମେନ୍ ଉଣେଇଶହ ବାଷଠି ମସିହାରେ ଅକ୍ଟୋବର ସାତ ତାରିଖରେ ଏ ସତ୍ୟ ଦ୍ୱାରା ମୁଁ ଏ ସତ୍ୟ ଘଟଣାକୁ ଜାଣିବାକୁ ପାଇଲି ମୁଁ ବିଶ୍ୱାସ କରିପାରିଲି ତା ପର ମୁହୂର୍ତ୍ତ ଠାରୁ ଆରମ୍ଭ କରିକି ଆଉ ମୁଁ ଯେକୌଣସି ସ୍ଥାନକୁ ଯାଏ ନା କାହିଁକି ଯେକୌଣସି କାର୍ଯ୍ୟକୁ ମୁଁ କରେ ନା କାହିଁକି ପରମେଶ୍ୱର ମୋ ସହବର୍ତ୍ତୀ ହୋଇକି ଅଛନ୍ତି ଯେତେବେଳେ ମୁଁ ବାଇବଲ୍ ପଢ଼ିଲି ଜ୍ଞାନର ଆବଶ୍ୟକ ପଡ଼ିଲା ପ୍ରଭୁ ମୋତେ ଜ୍ଞାନ ଦେଲେ ଆ ମୁଁ ଦେଖିପାରିଲି ପ୍ରଭୁ କିପରି ଭାବରେ ମୋତେ କଢ଼େଇ ନେଉଛନ୍ତି ସେଥିପାଇଁ ଏହି ସୁସମାଚାର ପ୍ରଭୁ ଚାହାନ୍ତି ସାରା ୱାର୍ଲଡ଼ରେ ପ୍ରଚାରିତ ହେଉ সেপারে থিওলোজি স্কুল কু আরভ কলু যেপরি আমাদের পাষ্টর মানুষ ট্রেনিং দেবু এবং সমগ্র জগতরে জগতের সুসমাচার প্রচার করবু বর্তমান বহু ভালো প্রকৃতরে চাল সে প্রত্যেক বর্ষ আমি ইসর উপাসনা আমাদের করু মু পূর্বু মধ্যে আপনার কিনি কোরের বহু বড় বেসবল ষেডিয়া অ জায়গার তিরিশ রু চাল হাজার লোক মানে জমা হয়ে পে आव आमने से स्थान रे आमन कर इष्टर उपासना करि थाओ किंतु एथरा कोरोना पाई एथरा माने कोन निष्पत्ति नेलु करिया पाई ताहा उजी आ अनेक भाषा रे करिया पे चाहिलो रशियन भाषा रे चाइनीज़ भाषा रे इंग्लिश भाषा रे फ्रेंच भाषा रे स्पेनिश भाषा रे कोरीयन भाषार आ पांचटा भाषा साधारण भाव प्राय जाए विदेश मु कोरियन भाषा रे प्रचार कल वाक्य इंटरप्रिटेशन द्वारा इंग्लिश रे प्रकृत प्रचार करा गला आओ कर गत वर्ष ईस्टर उपासना जितेबाला आम माने ब्रॉडकास्ट कलु आम चमकी गलो जब मैं गचक स्कायडम माने ए प्रकार करूँ ତିରିଶରୁ ଚାଳିଶ ହଜାର ଲୋକ ଜମା ହୋଇଥିଲେ କିନ୍ତୁ ଆମେମାନେ ଯେତେବେଳେ ବ୍ରଡ଼କାଷ୍ଟ କଲୁ ତିନିଟା ଉପାସନା କଲୁ ତିନିଥର ଆଉ ଗୋଟେ ଗୋଟେ ଉପାସନାରେ କୋଡ଼ିଏ ଲକ୍ଷ ଲୋକ ଜମା ହେଲେ ଆଉ ମୁଁ ଚମ୍କିଗଲି ସମ୍ପୂର୍ଣ୍ଣ ଭାବରେ ଆମେରିକାରେ ଏକାବନଟା ଟିଭି ବ୍ରଡ଼କାଷ୍ଟିଂ ଷ୍ଟେସନ୍ ଅଛି ଆମେରିକାରେ ସେମାନେ ମୋର ପ୍ରଚାରକୁ ବ୍ରଡ଼କାଷ୍ଟ କରୁଛନ୍ତି ବର୍ତ୍ତମାନ ସେ ମୁହୂର୍ତ୍ତରେ ସାରା ୱାର୍ଲଡରେ ୱାର୍ଲଡ଼ ୱାଇଡ଼ ଏ ପାପକ୍ଷମା ଆଉ ପୁନର୍ଜନ୍ମର ରହସ୍ୟର ବାକ୍ୟ ବ୍ରଡ଼କାଷ୍ଟ କରାଗଲା ମୁଁ ବିଶ୍ୱାସ କରେ ସେ ହେଉଛନ୍ତି ପ୍ରଭୁ ଯିଏ କିଏ କାର୍ଯ୍ୟ କରିଅଛନ୍ତି ସେହିପରି ଭାବରେ ଆମେ ପାପକ୍ଷମା ପାଇଅଛୁ ଅନନ୍ତ ମୁକ୍ତି ପାଇଅଛୁ ସବୁଠାରୁ ଅଧିକ ଆନନ୍ଦଦାୟକ ବିଷୟ ହେଉଛି যেতবেন বাইবল প্রকৃত আহ আমি স্ট করু বাইবলের অতি আশ্চর্য বাক্য অভ্রি পুস্তক ন পর্বরে এগারো পদরে সেখানে কণ লেখা কিন্তু খ্রিস্ট বর্তমান উত্তম উত্তম বিষয়ের মহাযজকো স্বরূপে উপস্থিত হয়ে এই সৃষ্টির ভিন্ন অহস্তকৃত মহত্বর ଶ୍ରେଷ୍ଠତର ତମ୍ବୁ ଦେଇ ଯାଇ ଛାଗ ଗୋବସ୍ତର ରକ୍ତ ରକ୍ତ ନୁହେଁ ଗବସ୍ତର ରକ୍ତ ନୁହେଁ ତମ୍ବୁରେ ସମାଗମ ତମ୍ବୁ ଥିଲା ସିନାଇ ପର୍ବତରେ ସ୍ୱର୍ଗରେ ଥିବା ସମାଗମ ତମ୍ବୁ ଦେଖିଲେ ମୂଷା ପୃଥିବୀରେ ଏକ ତମ୍ବୁ ନିର୍ମାଣ କଲେ ଆଉ ଯେତେବେଳେ ମରୁ ପ୍ରାନ୍ତରେ ଯାତ୍ରା କରୁଥିଲେ ସେମାନେ ସମାଗମ ତମ୍ବୁକୁ ସେମାନେ ଘୁଞ୍ଚଉଥିଲେ ସେଥିପାଇଁ ସେମାନେ ଘର ତିଆରି କରିପାରିଲେ ନାହିଁ সে তু টিয়ারি কে সেম তম্বু কুহযায় সমাগম ত্বু থাকে যদি আপনার দেখবে খ্রিস্ট বর্তমান উত্তম উত্তম বিষয়ের মহাযক স্বরূপে উপস্থিত হয়ে সে হচ্ছেন উত্তম উত্তম বিষয় মহাযোজক বর্তমান ଏ ଜଗତରେ ଯେତେ ମଧ୍ୟ ମନ୍ଦିର ଅଛି ହସ୍ତ ଦ୍ୱାରା ନିର୍ମିତ ଅଟେ କିନ୍ତୁ ସ୍ୱର୍ଗର ମନ୍ଦିର ଅହସ୍ତକୃତ ତାହା ହେଉଛି ଅହସ୍ତକୃତ ତାହା ମନୁଷ୍ୟ ଦ୍ୱାରା ନିର୍ମିତ ନୁହେଁ ଅହସ୍ତକୃତ ସେଥିପାଇଁ ଖ୍ରୀଷ୍ଟ ଅହସ୍ତକୃତ ସମାଗମ ତମ୍ବୁର ଯାଜକ ହୋଇକି ଆସିଲେ ସେଥିପାଇଁ ଖ୍ରୀଷ୍ଟ ଏ ପୃଥିବୀରେ ଥିବା ମନ୍ଦିରରେ ଆପଣଙ୍କର ରକ୍ତକୁ ସେଚନ କରିନାହାନ୍ତି ପ୍ରଭୁ ଯେତେବେଳେ ଆମମାନଙ୍କର ପାପକୁ କ୍ଷମା କରିଅଛନ୍ତି ଯଦି ବି ଆପଣ ପୃଥିବୀରେ ଆପଣ ବଳି ଉତ୍ସର୍ଗ କରନ୍ତି ଆପଣ ଯେହେତୁ ପୃଥିବୀରେ ବାସ କରୁଛନ୍ତି ପୃଥିବୀରେ ରହିକି ଆଉଥରେ ପାପ କରୁଛନ୍ତି ସେଥିପାଇଁ ଆପଣ ଆଉଥରେ ପାପୀ ହେଉଛନ୍ତି ପରମେଶ୍ୱର ତାହା ଚାହାନ୍ତି ନାହିଁ ଯେ ଆପଣ ବାରମ୍ବାର ପାପି ହୁଅନ୍ତୁ ସେଥିପାଇଁ ଆପଣଙ୍କର ପାପକୁ ଅନନ୍ତକାଳୀନ ପର୍ଯ୍ୟନ୍ତ କ୍ଷମା କରିବା ନିମନ୍ତେ ସ୍ୱର୍ଗରେ ଥିବା ସମାଗମ ତମ୍ବୁ କିନ୍ତୁ ପୃଥିବୀର ସମାଗମ ତମ୍ବୁ ଆପଣମାନଙ୍କୁ କେବେ ମଧ୍ୟ ଅନନ୍ତ ମୁକ୍ତି ଦେଇପାରିବ ନାହିଁ ଯେହେତୁ ପୃଥିବୀ ସମୟର ରାଜ୍ୟରେ ଅଛି ଅଛି ଏ ଜାଗାରେ ପରିବର୍ତ୍ତନ ଅଛି ଏ ଜାଗାରେ କୌଣସି ବିଷୟ ସ୍ଥିର ନାହିଁ ସେଥିପାଇଁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରେ ପୃଥିବୀକୁ ଆସିଲେ ସ୍ୱର୍ଗର ମହାଯାଜକ ହୋଇକି ଆସିଲେ ସେ ପୃଥିବୀରେ ଥିବା ସମାଗମ ତମ୍ବୁରେ ଆପଣ ରକ୍ତକୁ ସେଚନ କରିବା ପାଇଁ ଆସିନାହାନ୍ତି କିନ୍ତୁ ସ୍ୱର୍ଗରେ ଆପଣ ରକ୍ତକୁ ନେଇକି ସେ ସେଚନ କରିଅଛନ୍ତି ସେଥିପାଇଁ ଭାଇ ଯଦିଓ ବି ଆପଣ ସ୍ୱାସ୍ଥ୍ୟବାନ ଅଟନ୍ତି କିନ୍ତୁ ଅଳ୍ପ ସମୟ ପରେ ତୁମେ ବୁଢ଼ା ହୋଇଯିବ ତୁମେ ପରିବର୍ତ୍ତନ ହେବ ତୁମେ ବୟସ୍କ ହୋଇଯିବ ଆଉ ଭଉଣୀ ଆପଣ ବହୁତ ସୁନ୍ଦର ଅଟନ୍ତି ଯେତେ ମଧ୍ୟ ଆପଣ ସୁନ୍ଦର ଥାଆନ୍ତୁ ନା କାହିଁକି ସମୟର ରାଜ୍ୟରେ ବଞ୍ଚୁଥିବା ପାଇଁ ଆପଣ ପରେ ସବୁ ସୌନ୍ଦର୍ଯ୍ୟ ଉଡ଼ିଯିବ ଯେହେତୁ ଆମେ ସମୟର ରାଜ୍ୟରେ ବଞ୍ଚୁଛୁ ଆମମାନଙ୍କର ସମସ୍ତ ବିଷୟ ଯାହା ପୃଥିବୀରେ ଆମେ ବଳି ଉତ୍ସର୍ଗ କରୁଛୁ ତାହା ହେଉଛି ଦୃଷ୍ଟାନ୍ତ ଅଟେ ଭବିଷ୍ୟତରେ ଘଟଣାର ସୂଚକ ହେବା ନିମନ୍ତେ ପାପାର୍ଥକ ବଳି ପୃଥିବୀରେ କରାଯାଉଥିଲା କିନ୍ତୁ ଆମେ ଯଦି ବାଇବଲ ଦେଖିବା ଏଭ୍ରି ପୁସ୍ତକ ନଅ ପର୍ବରେ ଏଗାର ପଦ କିନ୍ତୁ ଖ୍ରୀଷ୍ଟ ବର୍ତ୍ତମାନ ଉତ୍ତମୋତ୍ତମ ବିଷୟର ମହାଯାଜକ ସ୍ୱରୂପ ଉପସ୍ଥିତ ହୋଇ ଏହି ସୃଷ୍ଟିର ଭିନ୍ନ ଅହସ୍ତକୃତ ମହତ୍ଵର ଓ ଶ୍ରେଷ୍ଠତର ତମ୍ବୁ ଦେଇଯାଏ ଛାଗ ଓ ଗବତ୍ସର ରକ୍ତ ନୁହେଁ ଆଉ ବାରପଦ ଦେଖନ୍ତୁ ମାତ୍ର ଆପଣର ରକ୍ତ ଘେନି ଛାଗ ଛାଗୀୟ ଗବସ୍ତର ରକ୍ତରେ ନୁହେଁ ମାତ୍ର ଆପଣର ରକ୍ତ ଘେନି ଏକାଥର କିଏ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି ସେଥିପାଇଁ ପୃଥିବୀରେ କୌଣସି ବି ସେ ଅନନ୍ତକାଳୀନ ନୁହେଁ କିନ୍ତୁ ଅନନ୍ତକାଳୀନ କ'ଣ ତାହା ହେଉଛି ସ୍ୱର୍ଗରେ ଅଛି ସେ ରକ୍ତ ସ୍ୱର୍ଗରେ ପ୍ରବେଶ କରିକି ଆପଣ ରକ୍ତକୁ ସେଚନ କରିଅଛନ୍ତି ଆମମାନଙ୍କୁ ଆମମାନଙ୍କର ପାପରୁ ମୁକ୍ତି ଦେବା କରି ମୁକ୍ତ କରିବା ନିମନ୍ତେ ଯିଶୁ ସ୍ୱର୍ଗରେ ପ୍ରବେଶ କରିଅଛନ୍ତି ଆପଣର ରକ୍ତ ଘେନି ସେଥିପାଇଁ ପୃଥିବୀରେ ଥିବା ସମାଗମ ତମ୍ବୁର ଯଜ୍ଞବେଦୀର ଶୃଙ୍ଗରେ ଆପଣ ରକ୍ତକୁ ସେଚନ କରିନାହାନ୍ତି ସେ ଅନନ୍ତକାଳୀନ ପର୍ଯ୍ୟନ୍ତ ଆମମାନଙ୍କର ମୁକ୍ତି ସାଧନ କରିଅଛନ୍ତି ତେର ପଦ ଦେଖନ୍ତୁ କାରଣ ଯଦି ଛାଗ ଓ ବୃଷମାନଙ୍କର ରକ୍ତ ପୁଣି ଅଶୁଚିମାନଙ୍କ ଉପରେ ସେଚିତ ଗାଭି ଭସ୍ମ ଶରୀରକୁ ପବିତ୍ର କରେ ପୃଥିବୀରେ ଯଦିଓ ବି ଛାଗ ଓ ବୃଷମାନଙ୍କର ରକ୍ତ ସେଚନ କରାଯାଏ କିନ୍ତୁ ତାହା ଆପଣଙ୍କୁ କେବେ ପବିତ୍ର କରିପାରେ ନାହିଁ ଚଉଦ ପଦ ଦେଖନ୍ତୁ ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣମାନଙ୍କୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଆପଣଙ୍କୁ ଉତ୍ସର୍ଗ କଲେ ତାହାଙ୍କ ରକ୍ତ କେତେ ଅଧିକ ପରିମାଣରେ ଜୀବିତ ଈଶ୍ୱରଙ୍କର ସେବା କରିବା ନିମନ୍ତେ ମୃତ କର୍ମରୁ ଆମ୍ଭମାନଙ୍କ ବିବେକକୁ ଶୁଦ୍ଧ ନ କରିବ ଯୀଶୁ ଆପଣ ରକ୍ତକୁ ସେଚନ କରିବା ଦ୍ୱାରା ସ୍ୱର୍ଗରେ ସ୍ୱର୍ଗରେ ସମସ୍ତ ବିଷୟ ଅନନ୍ତକାଳୀନ ଅଟେ ମୁଁ ଦୁଃଖିତ କହିବା ପାଇଁ ଆପଣମାନଙ୍କୁ ଏ ଶରୀରକୁ ନେଇକି ଆମେ ସ୍ୱର୍ଗ ଯାଇପାରିବା ନାହିଁ ଯେହେତୁ ଏହା ସ୍ୱର୍ଗରାଜି ହେଉଛି ଅନନ୍ତକାଳୀନ କିନ୍ତୁ ଏଇଟା କ୍ଷଣକାଳ ସେଥିପାଇଁ ଏଇଟା ପ୍ରକୃତରେ ସମ୍ପୂର୍ଣ୍ଣ ଉଡ଼ିଯିବ କିନ୍ତୁ ପ୍ରଭୁ ଆମମାନଙ୍କୁ ଅନନ୍ତକାଳୀନ ଶରୀରକୁ ଦେବେ ଯେତେବେଳେ ଯିଶୁ ଏ ଜଗତକୁ ଆସିବେ ସେ ପୃଥିବୀକୁ ଆସିବେ ସେ ମେଘକୁ ଆସିବେ ଯେତେବେଳେ ଯିଶୁ ମେଘ ମେଘରେ ମେଘକୁ ଆସିବେ ଏ ଶରୀର ଅନନ୍ତକାଳୀନ ଶରୀର ଭାବରେ ପରିଣତ ହୋଇଯିବ ଆମମାନେ ଯେତେବେଳେ ମରିଯିବା ଆମମାନଙ୍କର ଶରୀର ପୁନର୍ବାର ଧୂଳିରେ ଲୀନ ହେବ କିନ୍ତୁ ଆମେ ନୂତନ ଶରୀରକୁ ପାଇବା ଆଉ ଆମମାନଙ୍କର ନୂତନ ଶରୀର ହେଉଛି ଅନନ୍ତକାଳୀନ ଅଟେ ଯେତେବେଳେ ଆମେ ସ୍ୱର୍ଗକୁ ଯିବା ସେ ଜାଗାରେ ଆମେ ଅନନ୍ତକାଳୀନ ପର୍ଯ୍ୟନ୍ତ ବଞ୍ଚିବା ପୃଥିବୀ ସମୟ ରାଜ୍ୟର ଅଛି ଏ ଜାଗାରେ କୌଣସି ବି ସେ ଅନନ୍ତକାଳୀନ ନୁହେଁ ଆପଣ ପାପ କରୁଛନ୍ତି ବଳି ଉତ୍ସର୍ଗ କରୁଛନ୍ତି ପାପ କରୁଛନ୍ତି ଉତ୍ସର୍ଗ କରୁଛନ୍ତି କିନ୍ତୁ ଯୀଶୁ ପୃଥିବୀରେ ଆପଣଙ୍କର ପାପକ୍ଷମା କରିନାହାନ୍ତି କିନ୍ତୁ ଆପଣଙ୍କର ପାପକ୍ଷମା ନିମନ୍ତେ ସେ ସ୍ୱର୍ଗକୁ ଯାଇଅଛନ୍ତି ଏବଂ ସ୍ୱର୍ଗରେ ପାପକ୍ଷମା ସାଧନ କରିଅଛନ୍ତି ସେଥିପାଇଁ ଇଂଲିଶରେ ଲେଖା ହେଇଛି ଅନନ୍ତମୁକ୍ତି ସାଧନ କରିଅଛନ୍ତି ହଁ সে অনন্ত মুক্তি সাধন করে অমান নিমন্তে অনন্ত মুক্তি সাধন করে অনন্ত মুক্তি সাধন করে অপান নিমন্ত আহ মান নিমে অনন্ত মুক্তি সাধন করে অনেক আপনার নিমন্তে করে আসন্তু আসন্ত পরে কোণে আউথের কথাবার্তা করা আপনার বিশ্বাস করতু কি না আপনার নির্ভর করে বুঝিপারে কি মু অতি স্পষ্ট আপনার কুচি এটা হচ্ছে অতি স্পষ্ট বাক্য অটে উপরে নির্ভর কলা নাই নাই মো পাপি মো পাপি যেমি ইচ্ছা আপনার সেমি করত কষ্টকর কি কোণ কষ্টকর কি আপনার সমস্ত দেখত আপক্ষমা গ্রহণ করিবে। আপনার যে কেমদে হু না কী পরমেশ্বর আপনাকে সাগরে অনেক মু চো করেছি মিছ কইছি আর মো বহ খারাপ পাপ করে অছি উনিশশো অক্টোবর মাছের সাত তারিখে বাইবল দ্বারা আর জিনিসপারি মোটর পাপক্ষমা অপ চিরকাল ক্ষমা করা যাই অ সুসমাচার মু সারা ওয়ার্ল্ডরে বর্তমানে প্রচার করুছি অধিকাংশ লোক মানে পাপক্ষমা পাইছেন আর সে দেখছি আনন্দিত হয়ে উছু উঠে আপনার খালি বাইবল পড়ি পে না ମୁଁ ଆପଣମାନଙ୍କୁ ସଙ୍ଗିନୀ ବାକ୍ୟ ବିଷୟରେ କଥାବାର୍ତ୍ତା କହିଲି ହଁ ଯେତେବେଳେ ସଙ୍ଗିନୀ ବାକ୍ୟ ପରସ୍ପର ମଧ୍ୟରେ ଆସେ ଆଉ ଆପଣ ଅତି ସ୍ପଷ୍ଟରେ ବାଇବେଲ ପଢ଼ିପାରିବେ ଆମମାନଙ୍କର ପାପକ୍ଷମା ହୋଇଅଛି ଏଇଟା ସୁନିଶ୍ଚିତ ପାଷ୍ଟର ଓକ୍ସୋ ପାର୍କ ଆଜି ସନ୍ଧ୍ୟାରେ ଆଉ ମୁଁ ମୋ ଜୀବନରେ ଏ ପ୍ରକାର ପରିସ୍ଥିତି ଏବଂ ସୁଯୋଗକୁ ମୁଁ ଆସିକି ଅଧିକାଂଶ ଲୋକମାନେ ପାପ ପାଇଁ ଯନ୍ତ୍ରଣା ପାଉଥିଲେ କିନ୍ତୁ ଏ ବାକ୍ୟ ଆମମାନଙ୍କୁ ପାପରୁ ମୁକ୍ତ କରିଅଛି ଆଉ କ'ଣ ଲେଖା ଅଛି ପାଞ୍ଚ ଗୀତ ଗାଉଛନ୍ତି ମୁଁ ଏ ଗୀତକୁ ପ୍ରକୃତରେ ଗାଇପାରିଲି ସେଦିନ ଖୁସିର ଦିନ ଖୁସିର ଦିନ

আর মো বড় ভাই মো বাপাঙ্ সহ রে আাই সে জাপান কু ছাস যাবার লা আর সেতু ভাই যেত জাপান কু গেলে বাপা আমরা রহলে আপা বাপাঙ্গি আর বাপাঙ্ক যেহেতু অন্ত ঘা হয়েছিল সে অতিরে সে বহুত কষ্ট পা মো ঝিওর না হচ্ছে উনশুক ଆଉ ସଦାବେଳେ ବାପା ମୋତେ ଡାକନ୍ତି ଆଉ କୁହନ୍ତି ଅଂଶୁକ୍ର ବାପା ବାହାରେ ଅଛୁ କି ଆଉ ଦିନେ ବାପା ଯେତେବେଳେ ତାଙ୍କ ରୁମ୍କୁ ଡାକିଲେ ଭିତରକୁ ମୁଁ ଆଉ ମସ୍ତ୍ରୀ ଆମେ ଭିତରକୁ ଗଲୁ ବାପାଙ୍କୁ ଭଲ ଲାଗୁନଥିଲା ଆଉ ଯେତେବେଳେ ପ୍ରକୃତରେ ସେ ଶୋଇଥିଲେ ଆଉ ତାଙ୍କ ପେଟରେ ଇନଫେକ୍ସନ୍ ହେଇଥିଲା ବାପାଙ୍କୁ ଆଉ ବାପାଙ୍କ ପେଟରେ ବହୁତ ବ୍ଲିଡ଼ିଙ୍ଗ ହେଉଥିଲା ଆଉ ସେତେବେଳକୁ ବାପାଙ୍କ ପେଟରେ ଥିବା ଏସିଡ଼ ପୁରା ଖାଇ ପକାଉଥିଲା ଏ ଦିନମାନଙ୍କରେ ବହୁତ ଭଲ ଏଣ୍ଟାସାଇଡ଼ ଅଛି ଏ ପ୍ରକାର ଏସିଡ଼ିଟି ବିରୁଦ୍ଧରେ ଲଢ଼େଇ କରିବା ପାଇଁ କିନ୍ତୁ ସେ ଦିନମାନଙ୍କରେ ନଥିଲା ସେଥିପାଇଁ ମୋ ବାପା ଆଉ ମୋ ବାପାଙ୍କୁ ଦେଖିକି ଜାଣିପାରିଲି ବାପା ବର୍ତ୍ତମାନ ମୃତ୍ୟୁର ମୁଖରେ ଅଛନ୍ତି ମୋ ବାପାଙ୍କୁ କହିଲେ ବାପା ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ସେ କହିଲେ ଆସନ୍ତା ବର୍ଷ କରିବି କାହିଁକି ଆସନ୍ତା ବର୍ଷ କରିବେ ଯେହେତୁ ମୋ ବାପାଙ୍କର ବହୁତ ସାଙ୍ଗମାନେ ଥିଲେ ଆଉ ସେ କହିଲେ ମୋ ସାଙ୍ଗର ଆସନ୍ତା ବର୍ଷ ଷାଠିଏ ବର୍ଷ ବୟସର ବୟସ ପୁରୀ ବର୍ଥଡ଼େ ପାର୍ଟି ଅଛି ମୁଁ ଏ ବର୍ଷ ହେଉଛି ସେଭେଣ୍ଟି ନାଇନ୍ କିନ୍ତୁ ପୁରାତନ କାଳରେ ଅଧିକାଂଶ ଲୋକମାନେ ଷାଠିଏ ବର୍ଷ ବି ବଞ୍ଚି ପାରୁନଥିଲେ ଅଧିକାଂଶ ଲୋକମାନେ ଷାଠିଏ ବର୍ଷ ପୂର୍ବରୁ ମରିଯାଉଥିଲେ କିନ୍ତୁ ବାପାଜୀ ତ ମୋତେ କହିଲେ ମୋ ମୋ ସାଙ୍ଗର ଷାଠିଏ ବର୍ଷ ଷାଠିଏ ତମ ଜନ୍ମଦିବସ ଅଛି ମୁଁ ଆଉ କିଛି ଆଉ କହିପାରୁନଥିଲି ତାପରେ ଆଉ ଥରେ ଆଉ ଏପ୍ରକାର ଶୀତ ଦିନରେ ବାପାଙ୍କୁ ମୁଁ କହୁଥିଲି ବାପା ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ସେ କହିଲେ ନାଇଁ ଆସନ୍ତା ବର୍ଷ ସ୍ପ୍ରିଙ୍ଗ୍ ସମୟରେ ମୁଁ ବିଶ୍ୱାସ କରିବି ଖରାଦିନ ବିଶ୍ୱାସ କରିବି ଆଉ ଏଇ ପ୍ରକାର ମୋ ବାପାଙ୍କର ବହୁତ ଭଲ ସାଙ୍ଗ ଥିଲେ ଯଦି ମୁଁ ଯାଇକି ସେମାନଙ୍କୁ ଅଭିନନ୍ଦନ କରିବିନି ଜଣେଇବିନି ସେମାନେ ଦୁଃଖ କରିବେ ଏପ୍ରକାର ଭାବରେ ଗୋଟେ ବର୍ଷ ପରେ ଗୋଟେ ବର୍ଷ ଷୋହଳ ବର୍ଷ ସମୟ ବିତିଗଲା ଆଉ ଏଇ ପ୍ରକାର ଭାବରେ ବାପା ସେ ସମୟରେ ମୋ ଘରେ ଆମ ଘରେ ରହୁଥିଲେ ଆଉ ତାଙ୍କ ପେଟରେ ଯେହେତୁ ଅନ୍ତି ଘା ହେଇଥିଲା ତାଙ୍କ ହିମୋଗ୍ଲୋବିନ୍ ତେର ଚଉଦ ରହୁଥିଲା କିନ୍ତୁ ପରେ ଫାଇଭ୍ ପଏଣ୍ଟ ଏଇଟ୍ ହେଲା ତାପରେ ତାଙ୍କୁ ଆମେ ରକ୍ତ ଦେଲୁ ଆଉ ତାପରେ ବାପା ବସିଲେ ଯେତେବେଳକୁ ସେ ବାନ୍ତି କଲେ ଆଉ ତାଙ୍କ ପେଟରେ ଜମା ହୋଇଥିବା ସମସ୍ତ ରକ୍ତ ବାନ୍ତିରୁ ବାହାରି ପଡ଼ିଲା ଆଉ ସେ ସମୟରେ ମୋ ସ୍ତ୍ରୀ କାନ୍ଦିବା ପାଇଁ ଆରମ୍ଭ କଲେ ଆଉ ସେ ସମୟ ସେ ମୁହୂର୍ତ୍ତରେ ଆମେ ପୁରା ଚୁପଚାପ୍ ହୋଇଗଲୁ ବାପା ବର୍ତ୍ତମାନ ଚାଲିଯିବେ ଆଉ ଆମେ ସମସ୍ତ ରକ୍ତକୁ ସଫା କରି ସାରିଲା ପରେ ଆଉଥରେ ମୋ ବାପା ସେ ଗଡ଼ିକି ଶୋଇଲେ ଆଉ ଶେଷରେ ବାପାଙ୍କୁ ମୁଁ ପଚାରିଲି ବାପା ଯଦି ଯଦି ତୁମେ ଚାଲିଯିବ ବାପା যেতবে বাপা তুম বিষয় আমি চিন্তা করছু তোম স্বর শুণেপে চাপা বাপা। সেপ বাপা তোম পাখে মো টাইপ রেকর্ডেড রাখি বাপা যা বিচ তুমি কুহ আমি রেকর্ড করবু পরে আমি তোমার স্বর শুণেপে চাইলে এই প্রকার গোটে ঘন্টা ধরিকি বাপা সে কহিলে। কথাবার্তা কলে সবু বিষয় কহিলে। আমি যাহা পূর্বর জাঁ ন সে বিষয়ে কহিলে। तापरे से कहले जो मरबि मत तुम तुम माँ को तुम्हें तुम्हें पाखरे समाधि दियो आ जी जो लोग मो शरीर मो ड्रेस को चेंज कर तुम्हें तो मैं से गाँव गाँव मिस्टर किम को डाक के आण आओ सी हो जो लोक मुझे छोट बल जत्न नहीं मोर मृत शब को धरले छुईले से

ଯେମିତି ତୁମେ କହିଅଛ ତୁମ ଶରୀରକୁ ତୁମ ଶରୀରକୁ ମାଆଙ୍କ ପାଖରେ ଆମେମାନେ ସମାଧି ଦେବୁ ଆଉ ସେହିପରି ଭାବରେ ତୁମର ଶରୀରର ଯତ୍ନ ନେବୁ ବାପା କିନ୍ତୁ ବାପା ତୁମର ଆତ୍ମାକୁ ଉଠିଯିବ ସେତେବେଳକୁ ବାପା ଥରୁଥିଲେ ଥରିଥରିକି କହିଲେ ପୁରା ଧୀରେ ଧୀମା ସ୍ୱରରେ କହିଲେ ମୁଁ ସ୍ୱର୍ଗରାଜ୍ୟ ଯିବା ପାଇଁ ଚାହେଁ किंतु किंतु बहुत विलम्ब हो गला मुझे भल कार्य कर बापा से बहुत हताशिया से मु बहुत खुशी हैली जो पालक अटे जेहे तु मो पाप क्षमा विषय कहीपर से मुपा एक्सप्लेन कली बापा बापा आपण को पाखे भल उत्तम कार्य नहीं जीशु आपण पाप को बहन कर करपित से निजर रक्त द्वारा आपको परिषकृत करप क्षमा करते मो बापा शुणिक कहले प्रभु धन्यवाद जीशु धन्यवाद तुम्हें मो समस्त पाप क्षमा करमें मोप कृषि कृषार्पित अच्छ ତୁମେ ମୋ ପାପକୁ ଧୋଇଅଛ ସେଦିନ ବାପା ବିଶ୍ୱାସ କଲେ ଯେ ସେ ମୋର ସମସ୍ତ ପାପ କ୍ଷମା କରିଅଛନ୍ତି ଆଉ ମୋ ବାପା ବହୁତ ପରିବର୍ତ୍ତନ ହେଲେ ଏହା ବିଶ୍ୱାସ କରିଲା ପରେ ଆମ ଘରେ ଆମେ ଆମ୍ବୁଲାନ୍ସକୁ ଡାକିଲୁ ଆଉ ବାପାଙ୍କୁ ଗାଁକୁ ନେଇଯିବା ପାଇଁ ଆମ୍ବୁଲାନ୍ସରେ ବାପାଙ୍କୁ ଆମମାନେ ଗାଁକୁ ନେଇକି କଲୁ ସେ ରାତିରେ ଶୋଇଲେ ସକାଳେ ଉଠିଲେ आ साम को कहले गत रात आंबुलांस से कार रे कार्रेक आसली रे कारे के आसे मते बहुत कष्ट लगी गत काली राति रे बहुत आराम से आसली मो बहुत धन्यवादी अटे तुम्हें कहीं मोबाइल गोटे गीत गाओ न मो गीत शुणी गीत गाओ मो बापा के कथा कही ना गीत गाओ से तो कांदी कांदी की खुशी रे गीत गाईलु प्रभु को प्रशंसा करलो ता परे बापा कहिले मो सांगावान को देखा करिया पे चाहे अम काम काम कम का को तुम्हें डाको मो सेमन को घर को गल्ले मो कहले आज्ञा नमस्कार बापा मने पकोउ छनते आ बापा आपन को देखा करिया पे चाहउ से अपेक्षा करउ छनते ए प्रकार भाबरे पांचटा बापा को सांगावाने पांच जण आ ବାପାଙ୍କ ସାଙ୍ଗମାନେ ଚାରିଆଡ଼େ ବସିଥିଲେ ଆଉ ବାପା ତାଙ୍କ ସାଙ୍ଗମାନଙ୍କୁ କହିଲେ ତମମାନଙ୍କ ସହିତ ମୁଁ ବଞ୍ଚିକି ମୋ ଜୀବନ କାଳରେ ମୁଁ ବହୁତ ଖୁସି ଅଛି ମୋ ବହୁତ ମଜା କରିଛି ଆମେ ଏଞ୍ଜୟ କରିଛୁ ଲାଇଫରେ କିନ୍ତୁ ମୋର ଦ୍ୱିତୀୟ ପୁଅ ଅନ୍ସୁକର ବାପା ସେ ଯେଉଁ ଯିଶୁଙ୍କୁ ବିଶ୍ୱାସ କରୁଛନ୍ତି ମୁଁ ତାଙ୍କୁ ବିଶ୍ୱାସ କରୁଛି ଆଉ ବର୍ତ୍ତମାନ ମୋ ସ୍ୱର୍ଗ ଯାଉଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ମଜା କରିଛୁ ମୁଁ ବହୁତ ଖୁସିରେ ତୁମମାନଙ୍କ ସହିତ ସମୟ ଅତିବାହିତ କରିଛି ଆଉ ମୁଁ ତ ଆଉ ସ୍ୱର୍ଗକୁ ଗଲାପରେ ଗୋଟେ ଭଲ ସ୍ଥାନକୁ ଜାଗାକୁ ବାଛିବି ଯେଉଁ ଜାଗାରେ ଆମେ ଭେଟ ହେବା କିନ୍ତୁ ମୁଁ ଆଶା କରେ ଉନ୍ସୁକର ବାପା ଯେଉଁ ଜିନିଷଙ୍କୁ ବିଶ୍ୱାସ କରୁଛି ତୁମେ ସେ ଜିନିଷଙ୍କୁ ବିଶ୍ୱାସ କରି ତୁମମାନେ ମଧ୍ୟ ସ୍ୱର୍ଗକୁ ଆସ ସ୍ୱର୍ଗରେ ମଧ୍ୟ ଆମେ ଏଞ୍ଜୟ କରିବା ଆଉ ଏଇ ପ୍ରକାର ଭାବରେ ସେ ଶୋଇ ପଡ଼ିଲେ ଆଉ ସେ ନିଜର ଶେଷ ନିଶ୍ୱାସ ନେଇସାରିଲା ପରେ ଆଉ ଆମେମାନେ ଦୁଃଖୀଥିଲୁ ବାପା ଚାଲିଯିବାର ଦେଖିକି किंतु आम मैंने बहुत धन्यवाद मु जड़े पालक अटे आ मो बापा स्वर्ग राज्य को नहीं पारि आती से सब समय रे बड़ भाई आम सहित तो जइन करी ना कि किंतु से, से बापा चली देखी देखिपारे ना तो सी कहे मु जो खराब पुओ बापा समाधि रही पारिना कि मिजको मनै कहिलि मुह म जन भयो पु मो बापाको स्वर्गको नै पारु मक्य प्रचार गरिपि बर्तमान मपस ठुलो आउ अधिक वयस्क म चुट्टी सबै धला आ मु बर्तन बहुत बुढाहे गी मते म प्रकृतिले देखे आ मु बहुत धन्यवाद अटे म पाक अटे ଆଉ ମୁଁ ମୋ ବାପାଙ୍କୁ ପରିତାଣ ପର୍ଯ୍ୟନ୍ତ କଢ଼େଇକି ନେଇପାରିଲି ମୁଁ ବହୁତ ଧନ୍ୟବାଦ ହେଲି ସେଦିନ ପରେ ଆଉ ମୋ ବାପା ସର୍ବଦା ମୋ ସାଙ୍ଗରେ ଅଛନ୍ତି ଯୀଶୁ ଖ୍ରୀଷ୍ଟ ଆଉ ଯୀଶୁ ଈଶ୍ୱରଙ୍କର ମେଷ ଶାବକ ହୋଇଗଲେ ଆମମାନଙ୍କର ସମସ୍ତ ପାପକୁ ସେ ବହନ କଲେ କୃଷରେ କୃଷାର୍ପିତ ହେଲେ ଏବଂ ଆମମାନଙ୍କର ସମସ୍ତ ପାପକୁ କ୍ଷମା କରିଅଛନ୍ତି ମୁଁ ବିଶ୍ୱାସ କରେ ମୁଁ ଧାର୍ମିକ ଅଟେ ଆଉ ଆପଣମାନଙ୍କର ସମସ୍ତଙ୍କର ପାପ ଯେତେବେଳେ ଯୀଶୁ କୃଷିରେ କୃଷାର୍ପିତ ହେଲେ ସେ ଆପଣଙ୍କର ସମସ୍ତ ପାପ ସମାପ୍ତ କରିଅଛନ୍ତି ସମସ୍ତ ପାପକୁ ସମାପ୍ତ କରିଅଛନ୍ତି ଆପଣମାନଙ୍କୁ ଅନନ୍ତକାଳୀନ ପର୍ଯ୍ୟନ୍ତ ଚିରକାଳ ପାଇଁ ଧାର୍ମିକ କରିଅଛନ୍ତି ଆପଣ ଯିଏ କେହି ମଧ୍ୟ ହୁଅନ୍ତୁ ନା କାହିଁକି ଆପଣମାନେ ଏଇ ସୁସମାଚାରକୁ ପ୍ରଚାର କରନ୍ତୁ ଆଉ ଆପଣ ପାପକ୍ଷମା ପାଇସାରିଲା ପରେ ଆଉ ଲୋକମାନେ ବହୁତ ଆନନ୍ଦ ଭାବରେ ଆନନ୍ଦିତ ହୋଇ ଜୀବନଯାପନ କରୁଅଛନ୍ତି যেত আপনার বিশ্বাস করবি না কুচে হাত টেকনু মু বিশ্বাস করবি না হাত টেকনু কেবি না বহ ধন্যদ আপনার বিশ্বাস করতে আপনার পাপ ক্ষমা হয়েছি যীশুঙ্ রক্ত দ্বারা যীশুকর রক্ত দ্বারা আমাদের পাপ ক্ষমা হয়ে অনেক পবিত্রীকৃত হয়ে অছু এ সত্যি বাক্য ମୁଁ ସାରା ୱାର୍ଲଡ଼ରେ ଏ ବାକ୍ୟକୁ ପ୍ରଚାର କରିଅଛି ଏବଂ ମୋ ବହୁତ ଧନ୍ୟବାଦୀ ଅଟେ ଯିଶୁ ଯିଏକି ଆମ ମୋ ନିମନ୍ତେ ତାଙ୍କର ରକ୍ତକୁ ବୁହାଇ ଅଛନ୍ତି ସେ ମୋ ନିମନ୍ତେ ରକ୍ତକୁ ଦେଇଅଛନ୍ତି ସେ ସମୟକୁ ଦେଇଅଛନ୍ତି ବିଶ୍ୱାସ କରିବା ପାଇଁ ଏହା ହେଉଛି ଅନୁଗ୍ରହ ଅଟେ ଆମମାନଙ୍କୁ ସମସ୍ତଙ୍କୁ ଚାଲନ୍ତୁ ଏ ବାକ୍ୟକୁ ଆମେ ବିଶ୍ୱାସ କରିବା ଆଉ ବର୍ତ୍ତମାନ ପରମେଶ୍ୱର କହି ଅଛନ୍ତି ସେ ଆମମାନେ ପବିତ୍ର ଅଟୁ ଚାଲନ୍ତୁ ଏ ବାକ୍ୟକୁ ଆମମାନେ ପ୍ରଚାର କରିବା କିନ୍ତୁ ତୁମ ଝିଅକୁ ତୁମ ପୁଅକୁ ତୁମ ପରିବାରକୁ ଆଉ ପରମେଶ୍ୱର ସନ୍ତୁଷ୍ଟ ହେବେ ଆଉ ତୁମ ମଧ୍ୟରେ ବାସ କରିକି କାର୍ଯ୍ୟ କରିବେ ଆଉ ଯେତେବେଳେ ଏ କାର୍ଯ୍ୟ ଆମେମାନେ କରୁଅଛୁ ଆମ ଅକ୍ଟୋବର ମାସର ସାତ ତାରିଖ ଉଣେଇଶହ ବାଷଠି ମସିହାରେ ମୋ ପରିତାଣ ପାଇଅଛି ତା ପରଠୁ ମିଶନରୀ ସ୍କୁଲ ଆମେ ଆରମ୍ଭ କଲୁ ଆଉ ଆମେମାନେ ମିଶନାରୀ ହେବା ନିମନ୍ତେ ପାଠ ପଢ଼ିଅଛୁ ଆଉ ଏଇ ସୁସମାଚାରକୁ ପ୍ରଚାର କରୁଅଛୁ ଆଉ ମୁଁ ବହୁତ ଖୁସି ଅଛି ଯେ ମୁଁ ପାପକ୍ଷମା ପାଇଛି ଆଉ ଆପଣ ସମସ୍ତେ ବିଶ୍ୱାସ କରୁଛନ୍ତି ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଉ ପାପକ୍ଷମାକୁ ବିଶ୍ୱାସ କରନ୍ତୁ ଆଉ ଯେଉଁ ବାକ୍ୟାମାନେ ପଢ଼ିଅଛୁ ସେ ବିଷୟରେ ଅନ୍ୟମାନଙ୍କୁ ଆପଣ ଜଣାନ୍ତୁ ଯେମିତି ମୁଁ କହିଲି ଆଉ ଆପଣ ସେମାନଙ୍କ ସହିତ ବାଣ୍ଟନ୍ତୁ ପ୍ରଭୁ ଆପଣଙ୍କର ପରିବାରକୁ ଆଶୀର୍ବାଦ କରିବେ ଆଉ ଆପଣଙ୍କ ଜୀବନକୁ ଆଶୀର୍ବାଦ କରିବେ ବହୁତ ସମୟ ବିତିଗଲାଣି ଏବେ ପର୍ଯ୍ୟନ୍ତ ଦଶଟା ହେଇନି ତା ଆମେମାନେ ଶେଷ କରିବା ମୋ ପାପକ୍ଷମା ପାଇସାରିଲା ପରେ ମୁଁ ବହୁତ ଚୋରି କରିଛି ପାପକ୍ଷମା ପାଇବା ପୂର୍ବରୁ ମୁଁ ବହୁତ ଚୋରି କରିଛି ମୁଁ ବହୁତ କଦର୍ଯ୍ୟ ପାପିଥିଲି କିନ୍ତୁ ପ୍ରଭୁ ମୋତେ ଉଦ୍ଧାର କଲେ ମୋତେ ବାକ୍ୟ ପ୍ରଚାର କରିବା ପାଇଁ ଅନୁମତି ଦେଲେ ମୁଁ ସାରା ୱାର୍ଲଡ଼କୁ ଯାଇ ପ୍ରଚାର କରୁଅଛି ଅଧିକାଂଶ ଲୋକ ଚର୍ଚ୍ଚକୁ ଯାଉଅଛନ୍ତି କିନ୍ତୁ ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ସେମାନଙ୍କର ପାପ କ୍ଷମା ହୋଇଛି ବହୁତ ଲୋକମାନେ ଯନ୍ତ୍ରଣା ପାଉଛନ୍ତି ଆସନ୍ତୁ ମିଶିକି ପ୍ରଚାର କରିବା ବାକ୍ୟ ଯେତେବେଳେ ଆପଣ ନେଇ କାର୍ଯ୍ୟ କରୁଅଛନ୍ତି ପବିତ୍ର ଆତ୍ମା ନିଶ୍ଚିତ ଭାବରେ ସାହାଯ୍ୟ କରିବେ ପବିତ୍ର ଆତ୍ମା କାର୍ଯ୍ୟ କରିବେ ଆପଣଙ୍କର ପ୍ରେମମୟ ପରିବାରକୁ ସମ୍ପର୍କୀୟକୁ ସମସ୍ତଙ୍କୁ ଆଉ ଯଦି ଆପଣ କରିପାରୁନାହାନ୍ତି ମୋ ନିକଟକୁ ନେଇକି ଆସନ୍ତୁ ମୁଁ ସହସ୍ରରେ ଥର ଏ ବାକ୍ୟକୁ ପ୍ରଚାର କରୁଅଛି ଚାଲନ୍ତୁ ଆହୁରି ଅଧିକ ଶହସରେ ଶହସରେ ଥର ଆମେ ପ୍ରଚାର କରିବା ମୁଁ ବହୁତ ଖୁସି ଅଛି ଆଉ ଆପଣମାନେ ମଧ୍ୟ ସେ ପ୍ରକାର କରନ୍ତୁ ଆସନ୍ତୁ ଆମେ ପ୍ରାର୍ଥନା କରିବା ଆମମାନଙ୍କର ପବିତ୍ର ପିତା ପରମେଶ୍ୱର ଆଉ ମୂଲ୍ୟବାନ ଯୀଶୁ ଆମମାନଙ୍କ ନିମନ୍ତେ ଆସିଲେ ଆମମାନଙ୍କର ସମସ୍ତ ପାପ ନିମନ୍ତେ ସେ ଦଣ୍ଡିତ ହେଲେ ଆମମାନଙ୍କୁ ପବିତ୍ର କରି ସେ ଧୌତ କରିଅଛନ୍ତି ଆଜି ସମସ୍ତଙ୍କ ସମ୍ମୁଖରେ ଯେ କେହି ମଧ୍ୟ ଜମା ହୋଇଛନ୍ତି ଏ ବିଷୟରେ କଥାବାର୍ତ୍ତା କରିବା କେତେ ଧନ୍ୟବାଦ ବିଷୟ ଆମେରିକାକୁ ଆଶୀର୍ବାଦ କରନ୍ତୁ ଆମେରିକାର ପ୍ରତ୍ୟେକ ନାଗରିକମାନେ ଯେପରି ସୁସମାଚାର ଜାଣିକି ପାପକ୍ଷମା ପାଇବେ ଆଉ ଯେପରି ସେମାନେ ଆନନ୍ଦିତ ହେବେ ପ୍ରଭୁଙ୍କର ଅନୁଗ୍ରହ ପ୍ରଭୁଙ୍କର ଦୟା ସମସ୍ତଙ୍କ ଉପରେ ଯେପରି ବର୍ତ୍ତିବ ଆଉ ତୁମ ଉପରେ ନିର୍ଭର କରି ଯିଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମୁଁ ମାଗୁଅଛି ଆମେନ୍ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ